ବିଜ୍ଞାନ ସମାଜ, ସାମାଜିକ ଲିଙ୍ଗ ଭିତ୍ତିକ ସମାଜ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟକୁ ଆଜି ଆମେ ଆଲୋଚନା କରିବା। ଦ୍ୱିତୀୟ ଅଧ୍ୟାୟରେ ଆମେ କିପରି ଆମର ଆଲୋଚନା ଜାରି ରଖିବା। ଏହି ଅଧ୍ୟାୟରେ ଆମେ ଜାଣିବା ପୁରୁଷତ୍ୱ କଣ ଏବଂ ନାରୀତ୍ୱ କଣ, ପୁରୁଷତ୍ୱ ଓ ନାରୀତ୍ୱ କିପରି ପରସ୍ପର ସହିତ ସମ୍ପର୍କିତ, ତା ଉପରେ ଆମେ ଜ୍ଞାନ ଆହରଣ କରିବା। ଦୈନନ୍ଦିନ ଜୀବନରେ କିପରି ପୁରୁଷତ୍ୱ ଓ ନାରୀତ୍ୱ ସୃଷ୍ଟି ହୋଇଥାଏ, ତା ଉପରେ ମଧ୍ୟ ଆଲୋଚନା କରିବା। ସମାଜରେ ଥିବା କ୍ଷମତା ସଂରଚନାକୁ କିପରି ଭାବରେ ପୁରୁଷତ୍ୱ ସହିତ ସମ୍ପର୍କିତ ବା ପୁରୁଷତ୍ୱ କିପରି କ୍ଷମତା ସଂରଚନା ସହିତ ସମାଜରେ ସମ୍ପର୍କିତ, ତା ଉପରେ ମଧ୍ୟ ଆଜି ଆଲୋଚନା କରିବା। ଆଉ ସମାଜରେ ଥିବା ନାରୀ ଏବଂ ପୁରୁଷ ବା ମହିଳା ଏବଂ ପୁରୁଷଙ୍କ ଭିତରେ ଯୋଉ କ୍ଷମତାର ସମ୍ପର୍କ ଥାଏ, ତା ଉପରେ ମଧ୍ୟ ଆଲୋକପାତ କରିବା। ଆଉ ଏଇ ଯୋଉ ପୁରୁଷତ୍ୱ କିପରି ସମାଜର ବିଭିନ୍ନ ଦିଗରେ ପ୍ରତିଫଳିତ ହୋଇଥାଏ ତାହା ଏବଂ ସାମାଜିକ ଜୀବନରେ ପରିପ୍ରକାଶ ଲାଭ କରିଥାଏ, ତାପରେ ମଧ୍ୟ ଆଜି ଆମେ ଆଲୋଚନା କରିବା। ଏହି ପରିପ୍ରେକ୍ଷୀରେ କୁହାଯାଏ, ଆମେ କହିପାରିବା ଯେ ଜାଣିଛେ ଯେ ନାରୀ ଏବଂ ପୁରୁଷ ଉଭୟ ମନୁଷ୍ୟ ସମାଜରେ ଜନ୍ମଗ୍ରହଣ କରିଥାନ୍ତି, ଉଭୟ ପରସ୍ପରର ପରିପୂରକ। ସେମାନେ କେବେ ହେଲେ ଆମେ କହିପାରିବାନି ଯେ ନାରୀ ଏବଂ ପୁରୁଷ ପରସ୍ପର ପ୍ରତି ବିରୋଧୀ ଅଟନ୍ତି, କିନ୍ତୁ ସେମାନେ ପରସ୍ପରର ପରିପୂରକ। ଗୋଟିଏ ପୁରୁଷ ବିନା ସମାଜଟିଏ ଗଠନ ହେଇପାରିବନି, କିମ୍ବା ଗୋଟିଏ ନାରୀ ବା ନାରୀମାନଙ୍କ ବିନା ମଧ୍ୟ ସମାଜଟିଏ ଅନୁମାନ କରିହେବ ନାହିଁ। ଯେତେବେଳେ ଆମେ ଏଇ ଯୋଉ ସାମାଜିକ ସମ୍ପର୍କ ଭିତ୍ତିକ ସମ୍ପର୍କ ଉପରେ କହୁ, ଆମେ ଦେଖୁ ଯେ ସମାଜରେ ଯୋଉ କ୍ଷମତା ଥାଏ, କ୍ଷମତା ସମସ୍ତଙ୍କୁ ସମାନ ଭାବରେ ଦିଆଯାଇନଥାଏ। କେତେବେଳେ ନାରୀମାନେ ଅଧିକ କ୍ଷମତାଶୀଳ ହୋଇନଥାନ୍ତି, ବରଂ ନାରୀମାନଙ୍କ ଅପେକ୍ଷା ପୁରୁଷମାନେ ଅଧିକ କ୍ଷମତାଶୀଳ ହୋଇଥାନ୍ତି। ଏଇ ଯୋଉ କ୍ଷମତାର ଆବଣ୍ଟନ ହୋଇଥାଏ, ଅସମାନ ଭାବରେ କ୍ଷମତା ଆବଣ୍ଟନ ଯୋଗୁ ସମାଜରେ କଣ ହୁଏ ନା ଉଚ୍ଚା ନିଚା କ୍ରମ ସୃଷ୍ଟି ହୁଏ। ଯିଏ ଅଧିକ କ୍ଷମତାଶାଳୀ, ଯିଏ ପୁରୁଷ, ସେ ଅଧିକ କ୍ଷମତାଶାଳୀ ହୁଏ, ସେ ଉଚ୍ଚ ଆସନ ପାଏ ଏବଂ ନାରୀଟିଏ ତାର କ୍ଷମତା କମ ଥାଏ, ତେଣୁ ସେ ନିଚ ଆସନ ପାଇଥାଏ। ତେଣୁ ଏହିପରି ଭାବରେ ସମାଜରେ କେବଳ ଅସମାନତା ସୃଷ୍ଟି ହୁଏ ନାହିଁ, କିନ୍ତୁ ସମାଜରେ ଆମର କଣ ହୁଏ ନା ଗୋଟିଏ ଉଚ୍ଚ ନିଚ କ୍ରମ ସୃଷ୍ଟି ହେଇଥାଏ। ଆମେ ସମସ୍ତେ ଜାଣିଛେ ଯେ ନାରୀବାଦ ସମାଜରେ ନାରୀମାନଙ୍କ ପ୍ରସ୍ଥିତିରେ ପରିବର୍ତ୍ତନ ଆଣିବାରେ ବହୁତ ସହାୟକ ହୋଇଥିଲା। ଯେତେବେଳେ ନାରୀବାଦ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ, ନାରୀବାଦ ବିଭିନ୍ନ ତରଙ୍ଗରେ ଆସିଥିଲା। ନାରୀବାଦର ବିଭିନ୍ନ ତରଙ୍ଗରେ ବା ଡିଫରେଣ୍ଟ ୱେଭ୍ସ ଯୋଉଟା ଆମେ କହେ, ସେଥିରେ ନାରୀବାଦର ଯୋଉ ସମସ୍ୟା ଉପରେ ସେମାନେ ଆଲୋକପାତ କରୁଥିଲେ, ଯୋଉ ସମସ୍ୟା ଉପରେ ସେମାନେ ତର୍କ ଚଲାଉଥିଲେ, ଯୋଉ ସମସ୍ୟାର ସମାଧାନ ପାଇଁ ସେମାନେ ଦାବି ରଖୁଥିଲେ, ତାହା ଭିନ୍ନ ଭିନ୍ନ ଥିଲା। ଯେତେବେଳେ ଦ୍ୱିତୀୟ ତରଙ୍ଗ ଆସିଲା ନାରୀବାଦର, ସେତେବେଳେ ଯୋଉ ପୁରୁଷ ଏବଂ ମହିଳାଙ୍କୁ ଆମେ ସମାଲୋଚନାତ୍ମକ ଭାବରେ ମାନେ ତାଙ୍କୁ ଅନୁଧ୍ୟାନ କରିବା ତାର ଉଦ୍ଦେଶ୍ୟ ଥିଲା। ସେତେବେଳେ ଟାଲକଟ ପାର୍ସନଙ୍କର ପୌରୁଷ ସମ୍ବନ୍ଧୀୟ ମତବାଦ ପାର୍ସନଙ୍କର ଆସିଲା ଏବଂ ପାର୍ସନଙ୍କ ମତରେ ହଉଛି ଯେ ଗୋଟିଏ ନାରୀଟିଏ ଏକ ଶିଶୁକୁ ଜନ୍ମ ଦେଇ ଲାଳନ ପାଳନ କରୁଥିବା ହେତୁ ତାର କଣ ହୁଏ ନା ଶିଶୁଟି ତା ସହିତ ଆବେଗିକ ଭାବରେ ଅଧିକ ଜଡ଼ିତ ହୋଇଥାଏ। ଆମେ ପ୍ରତ୍ୟେକ ପରିବାରରେ ଦେଖିଛେ ମାଟିଏ କେବଳ ଜନ୍ମ ଦିଏ ନାହିଁ, ପିଲାଟିକୁ ଲାଳନ ପାଳନ କରେ, ପିଲାଟିର ପ୍ରଥମ ହସ ତାର ମାର ମୁହଁକୁ ଦେଖି ହୋଇଥାଏ। ତେଣୁ ତାର ଗୋଟେ ସେଇ ଦିନ ଠାରୁ ମାଟି ସାଙ୍ଗରେ ତାର ଆବେଗିକ ସମ୍ପର୍କ ସାରା ଜୀବନ ପାଇଁ ରହିଯାଇଥାଏ, କାରଣ ସେ ମା ସହିତ ଅଧିକ ସେ ଭାବ ସୃଷ୍ଟି କରିପାରେ ଏବଂ ଶିଶୁଟି ଯେହେତୁ ଆବେଗିକ ଭାବରେ ଜଡ଼ିତ ହୋଇଥାଏ, ସେଥିପାଇଁ ମା ମାନେ ପିଲାଟିର ସମାଜୀକରଣ ପ୍ରକ୍ରିୟାରେ ବହୁତ ବଡ ଭୂମିକା ଲିଭାଇଥାନ୍ତି। ଆମେ ଯଦି ଦେଖିବା, ପ୍ରତ୍ୟେକ ପରିବାରରେ, ମୋ ପରିବାର ହଉ, ଆପଣ ମାନଙ୍କ ପରିବାର ହଉ, ମା ମାନଙ୍କର ଠାରୁ ଆମେ ଅଧିକ ମାନେ ଅଲକ୍ଷ୍ୟରେ ମଧ୍ୟ ବହୁତ ଜିନିଷ ଶିଖିଥାଉ। କାରଣ ସେ ଯୋଉ ଟାଲକଟ ପାର୍ସନ୍ସ କହିଲେ, ସାମାଜିକରଣ ପ୍ରକ୍ରିୟାରେ ମାର ଭୂମିକାର ବର୍ଣ୍ଣନା କରିବା ପାଇଁ ଯେ ସେ କହିଲେ ଯେ ଯୋଉ ଆବେଗିକ ସମ୍ପର୍କ, ଶିଶୁ ଏବଂ ମା ଭିତରେ ଯୋଉ ଆବେଗିକ ସମ୍ପର୍କ ରହେ, ମା ଠାରୁ ସେ ଅଧିକ ଶିକ୍ଷା ଲାଭ କରିଥାଏ। ମାର ପ୍ରତ୍ୟେକ ଚାଲି ଚଳନି, କଥାବାର୍ତ୍ତାକୁ ସେ ଅଲକ୍ଷ୍ୟରେ ମଧ୍ୟ ସେ ଗ୍ରହଣ କରି ନେଇଥାଏ। ତେଣୁ ଏହିପରି ଭାବରେ ତାର ସାମାଜିକରଣରେ ମାର ଭୂମିକା ଅତ୍ୟନ୍ତ ମାନେ ଖୁବ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ଯାହାକୁ କି ସେ ଟାଲକଟ ପାର୍ସନ କହିଲେ, ଏହାକୁ ନାରୀର ଏକ ଭୂମିକା ବୋଲି ସେ କହିଲେ, ତା ହଉଛି ଭାବବୋଧକ ଭୂମିକା। ସେ କହିଲେ, ଯେହେତୁ ନାରୀ ଆବେଗିକ ଭାବରେ ସମ୍ପର୍କିତ ଶିଶୁଟି ସାଙ୍ଗେ, ଯେହେତୁ ନାରୀଟି ତାର ସାମାଜିକରଣ ପ୍ରକ୍ରିୟାରେ ଗୋଟେ ବିରାଟ ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା କରେ, ତେଣୁ ତାକୁ ସେ କହିଲେ ପ୍ରତ୍ୟେକ ମହିଳାଙ୍କର ସମାଜରେ ଭାବ ବୋଧକ ଭୂମିକା ରହିଥାଏ। ଯୁବ ବର୍ଗ ବା ସ୍ୱାମୀ ମାନଙ୍କ ପାଇଁ ମହିଳା ମାନେ ମଧ୍ୟ ତାଙ୍କର ସ୍ନେହ ଭାବନା ଏବଂ ତାଙ୍କର ବୁଝିବା ଶକ୍ତି ଯୋଗୁ ସେମାନେ ସହାୟିକା ଭୂମିକା ହେଇଥାନ୍ତି। ସେମାନେ ପ୍ରତ୍ୟେକ ପୁରୁଷ ପାଇଁ ଗୋଟିଏ ନାରୀ ଅପରିହାର୍ଯ୍ୟ ହୁଏ, କାରଣ ନାରୀ ତାର ଚାରିତ୍ରିକ ଗୁଣ ଯୋଗୁ ଏବଂ ତାର ଜନ୍ମିତ ଗୁଣ ଯୋଗୁ ସେ ପୁରୁଷଟିକୁ ସବୁବେଳେ ସହାୟତା ଦେଇଥାଏ। ବିଭିନ୍ନ ସୁବିଧା ଅସୁବିଧାରେ ସେ ତାକୁ ବିଭିନ୍ନ ରକମର ସ୍ନେହ ପ୍ରଦାନ କରିଥାଏ ଏବଂ ତାକୁ ବୁଝିବାରେ ସକ୍ଷମତା ନାରୀର ଅଧିକ ଥାଏ। ତେଣୁ କୌଣସି ଗୋଟିଏ ଯେତେବେଳେ ଅସୁବିଧା ପଡେ ବା କ୍ରାଇସିସ୍ ହୁଏ, ସେତେବେଳେ ମହିଳାଟିଏ ହିଁ ପୁରୁଷକୁ ପ୍ରକୃତ ଶକ୍ତି ଦେଇଥାଏ। ଆମେ ସିନା କହୁ କ୍ଷମତା ଦୃଷ୍ଟିକୋଣରୁ ପୁରୁଷଟାର ଅଧିକ କ୍ଷମତା ଥାଏ, କିନ୍ତୁ ନାରୀ ତାର ଗୁଣବତ୍ତା ଯୋଗୁ ମାନେ ପୁରୁଷଟିର ସହାୟିକା ହୋଇଥାଏ। ତେଣୁ ଉଭୟ ତାର ଗୋଟେ ଭାବବୋଧକ ବା ଭୂମିକା ଥାଏ ଏବଂ ଗୋଟେ ସହାୟିକା ଭୂମିକା ଥାଏ, ତାକୁ ଯୋଉଟାକୁ କି ଆମେ ସମାଜରେ ନାରୀତ୍ୱ ବୋଲି କହିଥାଉ। ଉଭୟ ସାମାଜିକରଣ ଏବଂ ଯୁବପିଢିଙ୍କ ଭିତରେ ସ୍ଥିରତା ଆଣିବା ପାଇଁ ସେ ପରିବାରରେ ଏକ ମହତ୍ୱପୂର୍ଣ୍ଣ ଭୂମିକା ମହିଳାଟିଏ ଗ୍ରହଣ କରିଥାଏ। ବର୍ତ୍ତମାନ ଆମେ ଯଦି ଦେଖିବା ଯେ ପୁରୁଷତ୍ୱ କଣ ଏବଂ ମାସ୍କୁଲାନିଟି ଆଉ ଆମେ ନାରୀତ୍ୱ ଯୋଉଟାକୁ କହୁଛେ ତା ବିଷୟରେ, ଜ୍ୟାକସନ ଆଉ ସ୍କଟ ବୋଲି ଦାର୍ଶନିକ ଦୁଇ ଜଣ, ସେମାନେ କହିଥିଲେ ସମାଜରେ ସାମାଜିକ, ସାଂସ୍କୃତିକ ଏବଂ ମନସ୍ତାତ୍ତ୍ୱିକ ଗୁଣାବଳୀ ଆହରଣ କରି ଜଣେ ମହିଳା ମହିଳା ଭାବରେ, ଜଣେ ପୁରୁଷ ପୁରୁଷ ଭାବରେ ଚିହ୍ନଟ ହୋଇଥାଏ। କାରଣ ସମାଜରେ ଯୋଉ ମୁଁ କାଲି ମଧ୍ୟ କହିଥିଲି ଯେ ଗୋଟେ ଜନ୍ମିତ, ଆମେ ଜନ୍ମିତ ଲିଙ୍ଗ ଧରି ଆସିଥାଉ, କିନ୍ତୁ ଗୋଟେ ସାମାଜିକ ଲିଙ୍ଗ ପ୍ରାପ୍ତ ହୋଇଥାଉ। ଯୋଉ ସାମାଜିକ ଲିଙ୍ଗରୁ ଆମେ ସେ ଯୋଉ ପୁରୁଷତ୍ୱ ବା ନାରୀତ୍ୱର ଆମେ ସଂଜ୍ଞା ପାଇଥାଉ, ସେଥିପାଇଁ ତାଙ୍କୁ ଆମ କଣ ହୁଏ, ଆମକୁ କିଛିଟା ସାମାଜିକ ଗୁଣ ଆହରଣ କରିବା ପାଇଁ। ମୁଁ ଏଠାରେ ଉଦାହରଣ ସ୍ୱରୂପ କହିପାରିବି ଯେ ସାମାଜିକ ଗୁଣ ହେଲା, ସମାଜରେ ଯେତେବେଳେ ଗୋଟିଏ ଝିଅ, ସମାଜ ଚାହୁଁଥିବ ଯେପରି ସେପରି ମାନେ ଧୀର, ସ୍ଥିର, ନମ୍ର ଏବଂ ଘରୋଇ କାମରେ ନିପୁଣା ହୋଇଥିବ, ତାକୁ ଆମେ କହୁ ତାର ନାରୀତ୍ୱର ଗୁଣ ଗୁଡିକ ରହିଛି। ଗୋଟିଏ ପୁରୁଷ ଯେତେବେଳେ ଆମେ ଦେଖୁ ଯେ ସେ ମାନେ କଠୋର ହୋଇଥାଏ, ସେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆଗେଇ ଆସିଥାଏ, ସେତେବେଳେ ଆମେ ଜାଣୁ ଯେ ପୁରୁଷଟିଏ ମଧ୍ୟ ତାର ପୁରୁଷତ୍ୱ ଗୁଣ ରହିଅଛି। ସେହିପରି ସାଂସ୍କୃତିକ ଦୃଷ୍ଟିକୋଣ ଦେଖିବା ପାଇଁ ଗଲେ, ଗୋଟିଏ ମହିଳା ଯେତେବେଳେ ଧର୍ମ ଚର୍ଚ୍ଚା କରେ, ପୂଜା ପୂଜିରେ ନିଜକୁ ନିୟୋଜିତ କରେ, ଆମେ କହୁ ଯେ ତାର ସାଂସ୍କୃତିକ ଭାବରେ ସେ ମଧ୍ୟ ନାରୀତ୍ୱ ଗୁଣ ପାଇଛି। କାରଣ ସଂସ୍କୃତି ମଧ୍ୟ ନାରୀତ୍ୱ କଣ ତାର ମଧ୍ୟ ସଂଜ୍ଞା ରହିଛି। ସେ ସଂସ୍କୃତି ପ୍ରଦତ୍ତ ଗୁଣ ମହିଳା ମାନେ ପ୍ରତ୍ୟେକ ସମାଜରେ ସଂସ୍କୃତି କଣ କରିଥାଏ, ମହିଳା ମାନଙ୍କ ପାଇଁ କଣ ଆବଶ୍ୟକୀୟ ଗୁଣାବଳୀ ଏବଂ ପୁରୁଷଙ୍କ ପାଇଁ କଣ ଆବଶ୍ୟକୀୟ ଗୁଣାବଳୀ ତାହା ନିର୍ଣ୍ଣୟ କରିଥାଏ। ତେଣୁ ସେଇ ନିର୍ଣ୍ଣାୟକ ଅନୁସାରେ ଯେତେବେଳେ ମହିଳାଟିଏ ସେଇ ଗୁଣ ଗୁଡ଼ିକର ଅଧିକାରୀ ହୁଏ, ସାଂସ୍କୃତିକ ଗୁଣ, ତାକୁ ଆମେ କହୁ ଯେ ତାର ସାଂସ୍କୃତିକ ଭାବରେ ମଧ୍ୟ ତାର ସେ ମହିଳା ବା ସାଂସ୍କୃତିକ ନିର୍ଣ୍ଣୟ ଅନୁସାରେ ସେ ପୁରୁଷତ୍ୱ ଲାଭ କରିଥାଏ। ସେହିପରି ଗୁଣାତ୍ମକ ଭାବରେ ଆମେ ଦେଖୁ, ଗୋଟିଏ ମହିଳାକୁ ଆମେ ସବୁବେଳେ ଦେଖୁ ସେ ଧୀର, ନମ୍ର, ଶାନ୍ତ ଏବଂ ପୁରୁଷ ପିଲା ପୁଅଟିକୁ ଆମେ ଦେଖୁ ସାହସୀ, କଠୋର। ଏଇ ଥିଲେ ଆମେ କହୁ ଏଇ ଗୁଣାବଳୀ ଗୁଡ଼ିକ, ଯେହେତୁ ସମାଜ କହିଛି ଏଗୁଡ଼ିକ ନାରୀର ଗୁଣ, ଏଗୁଡ଼ିକ ପୁରୁଷର ଗୁଣ। ଯେତେବେଳେ ଗୋଟିଏ ମହିଳା ଏଇ ନାରୀର ଗୁଣ ଗୁଡ଼ିକ ଆହରଣ କରେ, ଗୋଟିଏ ପୁରୁଷ ପୁରୁଷର ଗୁଣ ଗୁଡ଼ିକ ଆହରଣ କରେ, ଆମେ ସେତେବେଳେ କହୁ ନାରୀତ୍ୱ ଏବଂ ପୁରୁଷତ୍ୱ ସେମାନେ ପ୍ରାପ୍ତ ହୋଇଥାନ୍ତି। କିନ୍ତୁ ଏଇ ଯୋଉ ପରିବାର, ଧର୍ମ ଆଉ ଶିକ୍ଷା, ତିନିଟା ଜିନିଷ ମୁଁ କହିବି। ଗୋଟେ ହଉଛି ପରିବାର, ଆଉ ଗୋଟେ ହଉଛି ଧର୍ମ, ଆଉ ଗୋଟେ ଶିକ୍ଷା ଦ୍ଵାରା ଏଇ ପୁରୁଷତ୍ୱ ଓ ନାରୀତ୍ୱ ଶିକ୍ଷା ଲାଭ କରାଯାଇଥାଏ, ଯାହାକି ପରିବର୍ତ୍ତନଶୀଳ ହୋଇପାରେ। କାହିଁକି ମୁଁ ପରିବର୍ତ୍ତନଶୀଳ କହୁଛି? କାରଣ ବିଗତ ଆମେ ଯଦି ଯିବା, ଆମର ମା, ଆମର ଜେଜେମା ଏମାନଙ୍କ ସମୟରେ ନାରୀତ୍ୱର ଯୋଉ ଗୁଣାବଳୀ ଗୁଡ଼ିକ ମାନେ ସଂସ୍କୃତିରେ ଅନୁସାରେ ନିର୍ଣ୍ଣୟ ହୋଇଥିଲା, ବର୍ତ୍ତମାନ ଆମେ ମାନେ ସମସ୍ତେ ଆମେ ପ୍ରୋଗ୍ରେସିଭ ହଉଛେ। ଆମର ବିକାଶ ସଙ୍ଗେ ସଙ୍ଗେ, ଆମର ମଡର୍ଣ୍ଣାଇଜେସନ ହବା ସଙ୍ଗେ ସଙ୍ଗେ ଆମେ କହୁଛେ ନାରୀ ମହିଳାଟିଏ ମଧ୍ୟ କେତେ ଗୁଡ଼ିଏ ଗୁଣର ସେ। ଯଦି ଆମେ କାହାକୁ କହୁଛେ ଗୋଟେ ସଫଳ ମହିଳା, ଯାହା ପାଖରେ ଯିଏକି କାମ କରିପାରୁଥିବ, ଯିଏ ସହ୍ୟ କରିପାରୁଥିବ, କିନ୍ତୁ ସେଇଠି ଗୋଟିଏ ସେ ଡିସିସନ ନେଇପାରୁଥିବ। ତେଣୁ ଏଇ ସବୁ କ୍ଷେତ୍ରରେ ଯୋଉ ମହିଳା ମାନେ ପାରିବାର ହଉଛି, ଆମେ କହୁଛେ ଇଏ। ତେଣୁ ପରିବର୍ତ୍ତନ ସମୟ ଅନୁସାରେ ମଧ୍ୟ ସମାଜର ଯୋଉ ନିର୍ଣ୍ଣୟ ସବୁ ଥାଏ, ସାମାଜିକ ହଉ, ସାଂସ୍କୃତିକ ହଉ, ଗୁଣାତ୍ମକ ହଉ, ତା ମଧ୍ୟ ପରିବର୍ତ୍ତନଶୀଳ ହେଉଛି। ତେଣୁ ଏହି ଅନୁସାରେ ନାରୀ ପାଇଁ ଯୋଉ ଥିଲା ଏବଂ ପୁରୁଷ ପାଇଁ, ଆଗରୁ ପୁରୁଷ ଲୋକ ରୋଷେଇ ଘରେ ପଶୁନଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ନାରୀ ମାନେ ମଧ୍ୟ, ମହିଳା ମାନେ ମଧ୍ୟ କାମକୁ ଗଲେଣି, ଆମେ ଚାହୁଁଛେ ଗୋଟିଏ ସଫଳ ପରିବାର ପାଇଁ ପୁରୁଷଟିଏ ମଧ୍ୟ ମାନେ ରନ୍ଧନଶାଳାରେ କାମ କରିପାରୁଥିବ, ପିଲାଙ୍କର ଯତ୍ନ ନେଇପାରୁଥିବ। ତେଣୁ ଏହିପରି ଭାବରେ ସମାଜର ନିର୍ଣ୍ଣୟ ମଧ୍ୟ ପରିବର୍ତ୍ତନ ହେଉଛି। ସେଇ ଅନୁସାରେ ନାରୀତ୍ୱ ଏବଂ ପୁରୁଷତ୍ୱର ସଂଜ୍ଞାରେ ମଧ୍ୟ ପରିବର୍ତ୍ତନ ଆସୁଛି। ଆଉ ପୁରୁଷତ୍ୱ ଓ ନାରୀତ୍ୱ ସମ୍ବନ୍ଧିତ ଭୂମିକା, ଆଚରଣ, ଗୁଣାବଳୀ ପରସ୍ପର ବିରୋଧୀ ଅଟେ, କେବେ ତାହା ସମାନ ନଥାଏ। ପୁରୁଷ ଠାରୁ ଯାହା ଆମେ ଆଶା କରୁ, ନାରୀ ଠାରୁ ସେ ଆଶା କରୁନି। ନାରୀ ଠାରୁ ଯାହା ଆମେ ଆଶା କରୁ, ପୁରୁଷ ଠାରୁ ଆଶା କରିନଥାଉ। ତେଣୁ ସେଗୁଡ଼ିକ ପରସ୍ପର ବିରୋଧୀ ଅଟେ। ନାରୀ ଠାରୁ ଆମେ ଯେଉଁ ଯେଉଁ ଗୁଣାବଳୀ ଗୁଡ଼ିକ ଚାହିଁଥାଉ, ପୁରୁଷ ଠାରୁ ତାର ବିରୋଧୀ ଗୁଣାବଳୀ ଗୁଡ଼ିକ ଚାହିଁଥାଉ। ତେଣୁ ଏହି ସବୁ ପାଇଁ ଆମେ ଦେଖୁ ନାରୀ ସୁଲଭ ଗୁଣାବଳୀ କୁହାଯାଏ, ପୁରୁଷ ସୁଲଭ ଗୁଣାବଳୀ। ଯେତେବେଳେ ଗୋଟିଏ ମହିଳା ନାରୀ ସୁଲଭ ଗୁଣାବଳୀରେ ନିଜକୁ ସେ ଗ୍ରହଣ କରେ, ସେତେବେଳେ ଆମେ କହୁ ତା ପାଖରେ ନାରୀତ୍ୱ ଭାବ ରହିଛି। ଯେତେବେଳେ ଗୋଟେ ପୁରୁଷ ପୁରୁଷ ସୁଲଭ ଗୁଣାବଳୀ ଗୁଡ଼ିକ ନିଏ, ସେତେବେଳେ ଆମେ କରୁ ପୁରୁଷତ୍ୱ ତା ପାଖରେ ରହିଛି। 1970 ଦଶକରେ ନାରୀବାଦର ଦ୍ୱିତୀୟ ଢେଉ ଯେତେବେଳେ ଆସିଲା, ସେହି ସମୟରେ ଏଇ ପୁରୁଷତ୍ୱ ଏବଂ ସମୟରେ ଅଧିକରୁ ଅଧିକ ଆଲୋଚନା ସୃଷ୍ଟି ହୋଇଥିଲା। ପୁରୁଷତ୍ୱ ତେଣୁ ହଉଛି ଏକ ସାମାଜିକ ସୃଷ୍ଟ ଅବଧାରଣା। ତେଣୁ ଏଥିରୁ ଆମେ ଯଦି ଦେଖିବା, ତତ୍ତ୍ୱବିତ୍ ମାନଙ୍କ ମତରେ ମୁଁ ଯେମିତି କହିଲି ଏହା ପରିବର୍ତ୍ତନଶୀଳ, କାରଣ ସମୟ ଏବଂ ଯୋଉ ପରିସ୍ଥିତି ଅନୁସାରେ ଯେତେବେଳେ ଆମେ ନାରୀମାନଙ୍କ ପାଇଁ ଅନେକରୁ ଅନେକ ସୁଯୋଗ ସୃଷ୍ଟି କରୁଛୁ, ତାଙ୍କ ପାଇଁ ମଧ୍ୟ ସମାଜର ଦୃଷ୍ଟିଭଙ୍ଗୀ ବଦଳି ଯାଇଛି। ସମାଜ ସେମାନଙ୍କ ପାଇଁ, ମହିଳା ପାଇଁ ଅଲଗା ଦୃଷ୍ଟିଭଙ୍ଗୀ, ପୁରୁଷ ପାଇଁ ଅଲଗା ଦୃଷ୍ଟିଭଙ୍ଗୀ ଯାହା ଆଗରୁ ଥିଲା, ସେଥିରୁ ମଧ୍ୟ ଅନେକ ପରିବର୍ତ୍ତନ ଦେଖୁଛୁ। ଆଉ ପୁରୁଷତ୍ୱର ଅବଧାରଣା ଓ ପ୍ରତ୍ୟୟଟି ଜାତି, ଶ୍ରେଣୀ, ବୟସ ଏବଂ ଜାତୀୟତା ସହିତ ଜଡ଼ିତ। ତେଣୁ କୋଉ ଜାତିରେ କଣ ଆମେ ଆଶା କରୁ, କୋଉ ଶ୍ରେଣୀରେ, ସବୁ ଶ୍ରେଣୀରେ ତାହା ସମାନ ନଥାଏ। ଉଚ୍ଚ ବର୍ଗ ପାଇଁ ଏକ ରକମ ଜିନିଷ ଆମେ ଆଶା କଲା ବେଳେ, ଯୋଉମାନେ ଛୋଟରେ, ଆମେ ମନେକର ଉଚ୍ଚ ବର୍ଗର ସ୍ତ୍ରୀ ଲୋକମାନେ, ଆମେ ଚାହୁଁ ସେମାନେ ପୁରା ଘର ଭିତରେ ଘର ଗୃହବନ୍ଦୀ ଭଳିଆ ଘର କାମ କରି ରହିବେ। କିନ୍ତୁ ଯୋଉମାନେ ଖଟିକିଆ ଶ୍ରେଣୀର ଲୋକ, ତାଙ୍କ ପାଇଁ ଆମେ ଚାହୁଁ ନା ତାଙ୍କ ସ୍ତ୍ରୀ ଲୋକମାନେ ବାହାରକୁ ଯାଆନ୍ତି, କାମ କରନ୍ତି। ତେଣୁ ଆମେ ଯଦି ଦେଖିବା, ଜାତି, ଶ୍ରେଣୀ, ବୟସ ଓ ଜାତୀୟତା ସାଙ୍ଗେ ଏଇ ଯୋଉ ନାରୀତ୍ୱ ଏବଂ ପୁରୁଷତ୍ୱ ହଉଛି ସମ୍ପୃକ୍ତ। କାରଣ ଯଦି ଆମେ ଭାରତରେ ନାରୀର ଯୋଉ ଗୁଣାବଳୀ ଆମେ ଚାହୁଁ, ତାହା ଆମେ କେବେ କହିପାରିବେନି ଏକ୍ଜାକ୍ଟଲି ସେଇଆ ଆମେ ଆମେରିକାରେ ଚାହୁଁ। କାରଣ ଦେଶ, ବିକାଶଶୀଳ ଦେଶର ଅଲଗା ଏବଂ ବିକଶିତ ଦେଶରେ ଅଲଗା ଭୂମିକାରେ ନାରୀକୁ ଆମେ ଦେଖିଥାଉ। ତେଣୁ ସେଇ ଅନୁସାରେ ସମାଜ ମଧ୍ୟ ସେମାନଙ୍କ ପାଇଁ ଗୁଣାବଳୀ ଠିକ କରିଥାଏ। ତେଣୁ କନ୍ୟାଙ୍କ ମତରେ ପୌରୁଷତାର ପରିପ୍ରକାଶ ବିଭିନ୍ନ ପରିବେଶରେ ବିଭିନ୍ନ ପ୍ରକାରର ହୋଇଥାଏ। ଯଥା ଗୃହ ପରିବେଶରେ, ଯାହା ସ୍କୁଲ ବା ବିଦ୍ୟାଳୟ ପରିବେଶରେ, କାର୍ଯ୍ୟାଳୟରେ ତାହା ଅଲଗା ହୋଇଥାଏ। ସେହିପରି ପୌରୁଷର ସଂଜ୍ଞା ଓ ପରିପ୍ରକାଶର ସୂଚକ ଗୁଡିକ କଣ ନା, ସେ ସ୍ୱାଧୀନତା ଭାବ, ସ୍ୱାଧୀନଚେତା ହୋଇଥିବ, ତା ଭିତରେ ଅଫୁରନ୍ତ ଶାରୀରିକ ଶକ୍ତି ଥିବ, ସେ ତା ମଧ୍ୟରେ ଗୋଟେ ଆକ୍ରମଣାତ୍ମକ ଭାବର ସବୁବେଳେ ରହୁଥିବ, ଆଉ ପ୍ରତିଯୋଗିତା ଭାବ ତା ପାଖରେ ରହୁଥିବ, ସେ ନିରପେକ୍ଷବାଦୀ ହୋଇଥିବ, କମ ଆବେଗିକତା ହୋଇଥିବ। ନାରୀତ୍ୱ ପାଇଁକା ମୁଁ କହିଛି, ପୁରା ବିରୋଧୀ ଗୁଣ ଗୁଡିକ ଆମେ ଚାହିଁଥାଉ। କାରଣ ଯେତେବେଳେ ଆମେ କହୁଛେ ଯେ ସ୍ୱାଧୀନ, ଗୋଟେ ପୁରୁଷ ସ୍ୱାଧୀନ ହେଲେ ସ୍ୱାଧୀନ ଚେତା ତାହା ଗ୍ରହଣୀୟ ହୁଏ। ଗୋଟେ ନାରୀ ଯେତେବେଳେ ସ୍ୱାଧୀନ ଚେତା ହୁଏ, ଆମେ ତାକୁ ସ୍ୱେଚ୍ଛାଚାରୀ ବୋଲି କହିଥାଉ। ତେଣୁ ସମାଜ ଏଇପରି ଭାବରେ ଇଏ କରିଛି। ତେଣୁ ନାରୀଟିଏ କଣ କଣ ଗୁଣ ଦରକାର? ଯେମିତି ଆମେ କହିଲେ, ତାର ଅଫୁରନ୍ତ ଶାରୀରିକ ଶକ୍ତି ଥିବ। କିନ୍ତୁ ମହିଳାର ଆମେ ଜାଣିଛୁ, ମହିଳା ହଉଛି ଦୁର୍ବଳା। ତେଣୁ ଆମେ ସବୁବେଳେ କହୁ ତାର ଶକ୍ତି ଅଲଗା। ତେଣୁ ଏହିପରି ଭାବରେ ନାରୀତ୍ୱର ଅବଧାରଣା ହଉଛି କଣ ନା, ସେ ଦୁର୍ବଳତାର ପ୍ରତୀକ, ସେ ହଉଛି ପର ନିର୍ଭରଶୀଳତା ତା ଠାରେ ଦେଖାଯାଏ, ସେ ସ୍ନେହୀ ହୋଇଥାଏ, ସେ ସୁନ୍ଦରୀ ହୋଇଥାଏ, ଆବେଗିକତା ତା ପାଖରେ ବହୁତ ଥାଏ, ସେ ଆବେଗିକତା ଭାବ ତା ପାଖରେ ଥାଏ। ଏଗୁଡିକ ପ୍ରତିଫଳିତ ହେଲେ ଆମେ କହୁ ଯେ ସେ ହଉଛି ଗୋଟିଏ ମାନେ ତା ନାରୀତ୍ୱ ଉପରେ ଆମେ କହିଥାଉ। ଆମେ ଯଦି ପୌରୁଷ ପ୍ରାଧାନ୍ୟତା ଉପରେ କହିବା, ତତ୍ତ୍ୱବିତ୍ ରେଭେନ୍ କର୍ଣ୍ଣେଲଙ୍କର ଲେଖାରେ ଏଇ ପୌରୁଷ ପ୍ରାଧାନ୍ୟତା ଉପରେ ପ୍ରତ୍ୟୟଟି ଜନ୍ମ ଲାଭ କରିଥିଲା, ଯାହାକୁ ଆମେ କହୁଛେ ମାସ୍କୁଲିନିଟି ଆଜ ହୋମୋଫୋବିଆ। ଏଇ ଯୋଉ ପୁରୁଷ ପ୍ରାଧାନ୍ୟତା ବା ପୁରୁଷତ୍ୱର ପ୍ରାଧାନ୍ୟତା ଉପରେ ସେ କର୍ଣ୍ଣେଲ ହିଁ ପ୍ରଥମେ ଲେଖିଥିଲେ। ବିଶେଷ କରି 1970 ଦଶକରେ ଯେତେବେଳେ ନାରୀମାନଙ୍କର ଆନ୍ଦୋଳନ ତୀବ୍ରତର ହଉଥିଲା ଏବଂ ଦ୍ୱିତୀୟ ୱେଭ ଥିଲା ରାଡିକାଲ ଫେମିନିଜିମ, ସେମାନେ କଣ କରୁଥିଲେ ନା, ସେମାନେ ଲିବରାଲ ଫେମିନିଜିମ କେବଳ ଇକ୍ୱାଲିଟି ବା ସମାନତା ବା ସମାନ ଅଧିକାର ଯେତେବେଳେ ଦାବି କରୁଥିଲେ, ରାଡିକାଲ ଫେମିନିଜିମ ସେମାନେ କଣ କରୁଥିଲେ? ସେମାନେ ସେଠାରୁ ଟିକେ ଅଧିକ ଉଚ୍ଚ ସ୍ତରକୁ ଯାଇଥିଲେ ଏବଂ ସେମାନେ ପୁରା ସମାଜରେ ପରିବର୍ତ୍ତନ ଚାହୁଁଥିଲେ। ସେମାନେ କହୁଥିଲେ ଯେ ସମାଜର ଯୋଉ ନୀତି ନିୟମ, ତା ମଧ୍ୟରେ ନାରୀଟିଏ ସନ୍ତୁଳିକିରି ରହିଥାଏ। ତେଣୁ ସେଇ ଯୋଉ ନୀତି ନିୟମର ଯୋଉ ଜଞ୍ଜିର, ସେଥିରୁ କେମିତି ନାରୀ ବାହାରିବ, ସେଥିପାଇଁ ଯୋଉ ଉଗ୍ର ନାରୀବାଦୀ ଏମାନଙ୍କୁ କୁହାଯାଉଥିଲା। ସେମାନେ ଉଗ୍ର ଭାବରେ କହୁଥିଲେ ଯେ ନାରୀର ଭୂମିକାରେ ପରିବର୍ତ୍ତନ ନିହାତି ଦରକାର। ଭୂମିକାରେ ପରିବର୍ତ୍ତନ, ତାର ଗୁଣାବଳୀରେ ପରିବର୍ତ୍ତନ ଯେତେବେଳେ ଆସିବ, ସେତେବେଳେ ହିଁ ତାର ପ୍ରସ୍ଥିତିରେ ପରିବର୍ତ୍ତନ ଘଟିବ। ସେତେବେଳେ ଏହି ସାମାଜିକ ଲିଙ୍ଗ ସମ୍ପର୍କରେ ଅଧିକରୁ ଅଧିକ ଆଲୋଚନା କରାଗଲା। କର୍ଣ୍ଣେଲଙ୍କ ମତରେ ଏଇ ଯୋଉ ପୁରୁଷ ପ୍ରାଧାନ୍ୟତା କଥା ଆମେ କହୁଛେ, ଏହା ବିପରୀତ ଲିଙ୍ଗ ସହିତ ଜଡିତ ଏବଂ ବିବାହ ଅନୁଷ୍ଠାନ ସହିତ ସମ୍ପୃକ୍ତ। ମାନେ କାରଣ କେତେବେଳେ ଆମେ ପୁରୁଷର ପ୍ରାଧାନ୍ୟତା ଦେଖୁ? ଯେତେବେଳେ ତାକୁ ଆମେ ଏକ ନାରୀ ସାଙ୍ଗରେ ଆମେ ତୁଳନା କରୁ। ନାରୀ ଏବଂ ପୁରୁଷ ନ ରହିଲେ ପୁରୁଷର ପ୍ରାଧାନ୍ୟତା ରହିବ ନାହିଁ। ଯେତେବେଳେ ଗୋଟେ ପୁରୁଷକୁ ନାରୀ ସହିତ ତୁଳନା କରାଯାଏ, ଏହି ପୁରୁଷ ପ୍ରାଧାନ୍ୟତା ଦେଖାଯାଏ ଏବଂ ଏହା ବିବାହ ଅନୁଷ୍ଠାନ ସହିତ ମଧ୍ୟ ସମ୍ପର୍କିତ। କାରଣ ଆମେ ଦେଖିଛେ, ଗୋଟିଏ ବିବାହରେ ଯଦି ଆମେ ଦେଖିବେ, ପରମ୍ପରାଗତ ବିବାହ ସମ୍ପର୍କରେ ନାରୀଟିଏ କଣ ହୁଏ ନା, ନାରୀ ତାର ସବୁବେଳେ ନାରୀର ଇଚ୍ଛା ଶକ୍ତିକି ଏତେ ଧ୍ୟାନ ଦିଆଯାଉନଥିଲା। ତାକୁ କେବଳ ପୁରୁଷ ଇଚ୍ଛା କଲେ ବିବାହ କରେ, ସେ ପୁରୁଷର ଅନୁଗାମୀ ହୁଏ ବିବାହ ପରେ। ତେଣୁ ଏଇଥିରେ ପୁରୁଷର ପ୍ରାଧାନ୍ୟତା ବୃଦ୍ଧି ପାଉଥିଲା ଆଉ ଅନ୍ୟାନ୍ୟ ପ୍ରକାର ପୌରୁଷତାକୁ ଅଧିକାର ବିହୀନ ବା ଅଧସ୍ତନତା କୁହାଯାଇପାରେ। ଯଦି ଗୋଟିଏ ପୁରୁଷ ନାରୀ ସାଙ୍ଗରେ କଣ ହୁଏ ଯେ ଆମେ ଦେଖିଛେ, ଅନେକ ପରିବାରରେ ପୁରୁଷମାନେ ଯଦି ନାରୀମାନଙ୍କ ପ୍ରତି ସହନଶୀଳ ହୁଅନ୍ତି, ତାଙ୍କୁ ଆମେ କହୁଛେ ସେ ନାରୀମାନଙ୍କ ଅଧସ୍ତନ। କିନ୍ତୁ ଏହା ଠିକ ନୁହେଁ। ଆମେ କହୁ ସିନା, ଆଉ ଆମେ କହୁଛେ ପୁରୁଷର ପୌରୁଷତ୍ୱ ନାହିଁ, ସେ ଅଧିକାର ବିହୀନ ଅଟେ। ଏହି ପୌରୁଷତା ସମାଜରେ ପ୍ରାଧାନ୍ୟତା, ଅଧସ୍ତନତା ଏବଂ ସାମାଜିକ ଅଧିକାର ବିହୀନତାର ସୃଷ୍ଟିକାରୀ। ମାନେ ଏଇଟା କଣ ହୁଏ ନା ଆମର ଯୋଉ ପାୱାର ରିଲେସନ ବା କ୍ଷମତା ସମ୍ପର୍କ ଆଣେ। ତେଣୁ ଗୋଟାକର ମାନେ ପୁରୁଷର ଡମିନେସନ ରହେ ବା ଯୋଉଟା ପ୍ରାଧାନ୍ୟତା ମୁଁ କହୁଛି, ଆଉ ମହିଳାଟିର କଣ ହୁଏ ବା ନାରୀତ୍ୱର ଅଧସ୍ତନତା ରହେ। ଯେତେବେଳେ ପାୱାରଟା ଗୋଟିଏ ସମାଜରେ ବା ଗୋଟିଏ ପରିବାରରେ ଆମେ ତାକୁ କନଷ୍ଟାଣ୍ଟ ସମ୍ ଆପ୍ରୋଚ ଅଫ ପାୱାର, ଜଣଙ୍କ ପାଖରେ ଯଦି କ୍ଷମତା ରହେ, ଅନ୍ୟ ଜଣଙ୍କ ହୁଏ କ୍ଷମତା ବିହୀନ ହୋଇଯାଏ। ତେଣୁ ଯେତେବେଳେ ପୁରୁଷଟିଏ କ୍ଷମତାଶୀଳ ହୋଇ ଉଠେ, ନାରୀଟିଏ କ୍ଷମତା ବିହୀନ ହୋଇଯାଏ। ତେଣୁ ଏହା ଦ୍ୱାରା ପୁରୁଷ ଉଚ୍ଚ ସ୍ଥାନରେ ରହେ, ତା ପାଖରେ ପ୍ରାଧାନ୍ୟତା ରହେ, ଆଉ ନାରୀ ତାର ଅଧସ୍ତନ ହୋଇ ରହିଥାଏ। ତେଣୁ ଏହା ସାମାଜିକ ଅଧିକାର ବି, ନାରୀର ସାମାଜିକ ଅଧିକାର ମଧ୍ୟ ଏହା ଦ୍ୱାରା କ୍ଷୁଣ୍ଣ ହୋଇଥାଏ। ତେଣୁ ନାରୀଟିଏ ସମାଜରେ ସାମାଜିକ ଅଧିକାର ପାଏନି, ଯେତେବେଳେ କି ପୁରୁଷ ତାର ଅଧିକାରକୁ ସ୍ୱେଚ୍ଛାଚାରୀ ଭାବରେ କଣ କରେ ନା ସେ ଗ୍ରହଣ କରିଥାଏ। କିନ୍ତୁ ବର୍ତ୍ତମାନ ଯୁଗ ବଦଳି ଯାଇଛି। ମୁଁ ଯୋଉ କଥା କହୁଛି ସେ ହେଲା ପରମ୍ପରାବାଦୀ ସମାଜରେ ଯୁଗ ବଦଳିବା ସାଙ୍ଗେ ସାଙ୍ଗେ ବର୍ତ୍ତମାନ ନାରୀତ୍ୱ ଓ ପୁରୁଷତ୍ୱର ଯୋଉ ପ୍ରତ୍ୟୟ, ତାର ମଧ୍ୟ ସଂଜ୍ଞାରେ ପରିବର୍ତ୍ତନ ଆସିଛି। ମୁଁ କହିଥିଲି ଏଗୁଡିକ ପରିବର୍ତ୍ତନଶୀଳ। ତେଣୁ ବର୍ତ୍ତମାନ ଆମେ ଯଦି ପୁରୁଷତାନ୍ତ୍ରିକ ପରିବର୍ତ୍ତନଶୀଳ ଆମେ ପୁରୁଷତ୍ୱ ଉପରେ ଦେଖିବା, ଆମେ ଦେଖିବା ଯେ ପୁରୁଷତାନ୍ତ୍ରିକ ପୌରୁଷତା କ୍ଷମତା, ପ୍ରଭୁତ୍ୱ ଓ ନିୟନ୍ତ୍ରଣ ମାଧ୍ୟମରେ ପରିପ୍ରକାଶ ଲାଭ କରେ। ଯୋଉ ଆମେ କାଲି ପାଟ୍ରିଆର୍କି କଥା କହିଥିଲେ ବା ପୌରୁଷତା କଥା କହିଲେ, ମାନେ ପିତୃତାନ୍ତ୍ରିକତା କଥା କହିଥିଲେ, ପୁରୁଷତାନ୍ତ୍ରିକ ବା ପିତୃତାନ୍ତ୍ରିକ କଥା କହିଥିଲେ। ପିତୃତାନ୍ତ୍ରିକ କୋଉଠାରୁ ଆସିଥାଏ? ପିତୃତାନ୍ତ୍ରିକ ଏଇ ଯୋଉ ପୁରୁଷତ୍ୱରୁ ହିଁ ପିତୃତାନ୍ତ୍ରିକ ତନ୍ତ୍ରର ଜନ୍ମ ଲାଭ କରିଥାଏ। କିନ୍ତୁ କାରଣ ପୁରୁଷତ୍ୱ ଯୋଗୁ ପୁରୁଷ ଲୋକ ପାଖରେ କ୍ଷମତା ଥାଏ, ତାର ପ୍ରଭୁତ୍ୱ ସେ ଜାହିର କରିପାରେ ଏବଂ ସେ ଅନ୍ୟମାନଙ୍କୁ ତାର ନିୟନ୍ତ୍ରଣରେ ରଖିପାରେ। ଯେତେବେଳେ ଏଇ ସବୁ ନିୟନ୍ତ୍ରଣ ଏବଂ ପ୍ରଭୁତ୍ୱ ଓ କ୍ଷମତାକୁ ନେଇକି ଗୋଟେ ପୁରୁଷ ସମାଜରେ ରହେ, ସେତେବେଳେ ଆମେ କହୁ ଏଇଟା ହଉଛି ପୁରୁଷତାନ୍ତ୍ରିକ ସମାଜ ଏବଂ ବା ଯୋଉଟାକୁ ଆମେ ପାଟ୍ରିଆର୍କି ବୋଲି କହୁ। ଏହା ଅନେକ ସମୟରେ ପ୍ରତ୍ୟକ୍ଷ ହିଂସା ବା ଡାଇରେକ୍ଟ ଭାଓଲେନ୍ସ ଯୋଉଟା କହୁ, ପରୋକ୍ଷରେ ସାମୂହିକ ବିଚାର ଆଚରଣରେ ନାରୀ କି ପୁରୁଷର ଅଧସ୍ତନ ସବୁବେଳେ ଦର୍ଶାଇଥାଏ ଏବଂ ନାରୀ ସବୁବେଳେ ଭାବେ ଯେ ମୋ ହାତରେ କ୍ଷମତା ନାହିଁ, ମୁଁ ହଉଛି କ୍ଷମତା ବିହୀନ। ତେଣୁ ତାକୁ ଯୋଉ ଡିସଏମ୍ପାୱାର୍ଡ ଆମେ ଯୋଉଟା କହୁ ବା ତାର ପାୱାର ନଥିବା, କ୍ଷମତା ବିହୀନ ବୋଲି ସେ ନିଜକୁ ମନେ କରେ। ଏହି ପୁରୁଷତାନ୍ତ୍ରିକ ପୁରୁଷତ୍ୱରେ ଉତ୍ପତ୍ତି ସାମାଜିକ ଓ ପ୍ରାକୃତିକ ଅସମାନତାରୁ ମଧ୍ୟ ଜନ୍ମ ଲାଭ କରିଥାଏ। କାରଣ ଯେତେ ଦେଖାଯାଏ ସମାଜ ନାରୀ ଏବଂ ପୁରୁଷଙ୍କୁ ସମାନ ପରିସ୍ଥିତିରେ ରଖେ ନାହିଁ, ସେମାନଙ୍କ ପାଇଁ ସମାନ ସୁଯୋଗ ଦିଏ ନାହିଁ। ଯାହା ଦ୍ୱାରା କି କଣ ହୁଏ ନା ତାର ଆଉ ନାରୀର ମଧ୍ୟ, ନାରୀ ଏବଂ ପୁରୁଷଙ୍କ ମଧ୍ୟରେ କିଛିଟା ପ୍ରାକୃତିକ ମଧ୍ୟ ମାନେ ଡିଫରେନ୍ସ ବା ଭିନ୍ନତା ଥାଏ। କାରଣ ପୁରୁଷଟିଏ ସବୁବେଳେ ମାନେ ବଳଶାଳୀ ଅଧିକ ହୋଇଥାଏ, ମହିଳାଟିଏ କିନ୍ତୁ ଏତେ ବଳଶାଳୀ ହୋଇନଥାଏ। ତେଣୁ ଏହା ପୁରୁଷର ଶକ୍ତି, ପୁରୁଷ ଯୋଉଟାକୁ ଆମେ କହୁଛେ ପାୱାର ଅଫ ମ୍ୟାନ, ମାନେ ପୁରୁଷର ଶକ୍ତି ଏବଂ ପୁରୁଷର ନାରୀ ଉପରେ ଏବଂ ସାମାଜିକ ସମ୍ବଳ ଉପରେ ପ୍ରଭୁତ୍ୱକୁ ମଧ୍ୟ ଦର୍ଶାଇଥାଏ। ତେଣୁ ଏଇ ଯୋଉ କଥା ଆମେ କହୁଛେ ନାରୀକୁ କ୍ଷମତା, ପୁରୁଷ ଭଳି କ୍ଷମତା ଏବଂ ପୁରୁଷ ସହ କ୍ଷମତାଶାଳୀ କରିବାକୁ ବର୍ତ୍ତମାନ ସମାଜ ପ୍ରତ୍ୟେକ ଦେଶ ବା ପ୍ରତ୍ୟେକ ସମାଜରେ ଚେଷ୍ଟା ଚଳାଯାଇଛି। ମାନେ ବର୍ତ୍ତମାନର ଯୁକ୍ତି ହେଉଛି ଉଭୟ ନାରୀ ଏବଂ ପୁରୁଷ ସମାଜରେ ମଣିଷ ହୋଇ ଜନ୍ମ ହୋଇଛନ୍ତି, ଉଭୟଙ୍କର ଉପଯୁକ୍ତ ମାନେ ଉଭୟଙ୍କର ଅଧିକାର ସମାନ। ତେଣୁ ଯଦି ଆମେ ମାନବ ଅଧିକାର କଥା ଭାବିବା, ପୁରୁଷଟିର ଯେପରି ଅଧିକାର ଅଛି, ମହିଳାଟିର ମଧ୍ୟ ସେହିପରି ଅଧିକାର ଅଛି। ତେଣୁ ବର୍ତ୍ତମାନ ନାରୀକୁ ପୁରୁଷ ଭଳି କ୍ଷମତା ଦେବା, ନାରୀକୁ ପୁରୁଷ ସହିତ କ୍ଷମତାଶାଳୀ କରିବା, Power to women and power with power to women and power with men କରିକିରି ଦିଆଯାଉଛି, ଯାହାକି ଏମ୍ପାୱାରମେଣ୍ଟ ମଡେଲ, ଯୋଉଟା ସଶକ୍ତିକରଣ ଆମେ କହୁଛେ ମଡେଲ, ନମୁନା, ତାର ହଉଛି ଦୁଇଟି ଅଂଶ। ଆଉ ଆମେ ଯଦି ବର୍ତ୍ତମାନ ଦେଖିବା, ଆମେ ଦେଖିବା ଯେ କିପରି ଭାବରେ ମାନେ ଆମର ଇଏ ହଉଛି ଯୋଉ ସମଲିଙ୍ଗୀ ପକ୍ଷପାତିତା ସମ୍ବନ୍ଧିତ ପୁରୁଷତ୍ୱ ଉପରେ ମୁଁ ଟିକେ କହିବି। ସମଲିଙ୍ଗ ପ୍ରତି ଥିବା ପକ୍ଷପାତିତା ଆଉ ଅସମାନତା, ବୈଷମ୍ୟ ଭାବ ଆଉ ହିଂସା ସମଲିଙ୍ଗୀ ପୌରୁଷକୁ ଦର୍ଶାଇଥାଏ। ଆମେ ଜାଣିଛେ, କାଲି ମୁଁ କହିଥିଲି ଯେ ଲିଙ୍ଗର ଯୋଉ ପାରମ୍ପରିକ ଦୁଇଟି ଲିଙ୍ଗ ଥିଲା, ଗୋଟିଏ ଥିଲା ମାନେ ଇଏ ମାନେ ଗୋଟିଏ ଥିଲା ପୁରୁଷ ଏବଂ ସାମାଜିକ ଲିଙ୍ଗ, ତାର ପରିବର୍ତ୍ତନ ହେଇଛି ସମାଜରେ। ବର୍ତ୍ତମାନ ତୃତୀୟ ଲିଙ୍ଗୀ ମାନଙ୍କୁ ମଧ୍ୟ ଆମ ସମାଜ ତାଙ୍କୁ ଚିହ୍ନଟ କରିଛି ଏବଂ ତାଙ୍କୁ ମଧ୍ୟ ଲିଙ୍ଗର ମାନ୍ୟତା ଦେଇଛି। ତେଣୁ ଏମାନଙ୍କ ଉପରେ ଯେତେବେଳେ ପୁରୁଷତ୍ୱ ନାରୀତ୍ୱ କଥା କହେ, ବେଳେ ବେଳେ ପୁରୁଷତ୍ୱ ମଧ୍ୟ ସମଲିଙ୍ଗୀଙ୍କ ଉପରେ ଏଇ ପୁରୁଷତ୍ୱ ଜାହିର ହୋଇଥାଏ। ସେମାନଙ୍କୁ ବହୁତ ରକମର ହିଂସାର ଶିକାର ହେବା ପାଇଁ ପଡିଥାଏ। ଆଉ ଯେତେବେଳେ କୌଣସି ଲୋକ ନିଜର ପୁରୁଷପଣକୁ ପୁରୁଷ ବୋଲି ଗଣି ଯାଇନଥାଏ, ସେତେବେଳେ ସେ ହିଂସାକୁ ଆପଣେଇଥାଏ। ମନେକର ଗୋଟେ ଲୋକ ଦେଖୁଛି ତା ପାଖରେ ପୁରୁଷ ପ୍ରକୃତି କମ ଅଛି ଏବଂ ସମାଜ କଣ କରେ ନା ତାକୁ ଗ୍ରହଣ କରେ ନାହିଁ। ସେ ଯେତେବେଳେ ଜାଣେ ତାର ପାଖରେ ପୁରୁଷତ୍ୱର ଶକ୍ତି କମ ଅଛି, ପୁରୁଷତ୍ୱର ଗୁଣ କମ ଅଛି ଆଉ ସେ ସମାଜରେ ଗ୍ରହଣୀୟ ହେବ ନାହିଁ, ସେ ହିଂସାକୁ ଆପଣାଇ ନେଇଥାଏ। ତେଣୁ କ୍ରୀଡ଼ା କ୍ଷେତ୍ରରେ ପୌରୁଷକୁ ପ୍ରାଧାନ୍ୟ ଆଜି ମଧ୍ୟ ଦିଆଯାଇଥାଏ। କ୍ରୀଡ଼ା କ୍ଷେତ୍ରରେ ଆମେ ଯଦି ଦେଖିବା, ଆମେ ଦେଖିବା ବହୁତ ଲୋକ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ପୁରୁଷ ମାନଙ୍କର ବହୁତ ଦିନ ଧରି ସେମାନଙ୍କର ପ୍ରଭୁତ୍ୱ ବା କର୍ତ୍ତୃତ୍ୱ ରହୁଥିଲା। କିନ୍ତୁ ଯେତେବେଳେ ପାରମ୍ପରିକ ଖେଳ ଗୁଡ଼ିକରେ ପୁରୁଷ ମାନେ ବି ମାନେ ପୁରୁଷ ମାନେ ହିଁ ସେମାନେ ପୁରା ତାପରେ ପ୍ରଭୁତ୍ୱ ଜାହିର କରୁଥିଲେ, ସେମାନଙ୍କର ସେଇଟା ମେଲ ମନୋପୋଲି ବୋଲି କୁହାହଉଥିଲା। ବହୁତ ସମୟରେ ଆମେ ଦେଖିବା ବହୁତ ଦିନ ଯାଇ ସ୍ତ୍ରୀ ଲୋକମାନେ କ୍ରୀଡ଼ା ଜଗତରେ ଅତି ନଗଣ୍ୟ ଥିଲେ ଆଉ ସେମାନଙ୍କ ପାଇଁ ପୁରୁଷଙ୍କ ଖେଳ ଆଉ ସ୍ତ୍ରୀ ଲୋକଙ୍କ ଖେଳ ମଧ୍ୟରେ, ମହିଳାଙ୍କ ଖେଳ ମଧ୍ୟରେ ଗୋଟିଏ ବା ବିଭାଜନ କରାଯାଉଥିଲା। ମହିଳା ମାନଙ୍କୁ ଯୋଉଗୁଡ଼ିକ ନରମ ଖେଳ, ଯୋଉଥିରେ ଅଧିକ ପରିଶ୍ରମ ଶାରୀରିକ ଶକ୍ତି ପ୍ରୟୋଗ କରିବା ପାଇଁ ଦିଆଯିବା ନାହିଁ, ସେଇ ରକମର ଖେଳ ଦିଆଯାଉଥିଲା। କିନ୍ତୁ ଏଇଟା ଏଇ ଯୋଉ ପୁରୁଷତ୍ୱକୁ ଏହା ଦ୍ଵାରା ମଧ୍ୟ କଣ ହଉଥିଲା ନା ସମାଜ ଅଧିକ ମାନେ ସେଲିବ୍ରେଟ କରୁଥିଲା। କିନ୍ତୁ ବର୍ତ୍ତମାନ ଯୁଗ ବଦଳି ଯାଇଛି। ବର୍ତ୍ତମାନ କ୍ରୀଡ଼ା ଜଗତରେ ମଧ୍ୟ ଆମେ ଦେଖୁଛେ ବିଭିନ୍ନ ଦେଶରେ ସରକାର, ତୁମେ ଅଲିମ୍ପିକ ଠାରୁ ଦେଖ, ଏସିଆନ ଗେମ୍ସ ଯାଇ ଦେଖ, ସବୁଥିରେ ଆମେ ଦେଖ କିମ୍ବା ଜାତୀୟ ସ୍ତରର ଯେକୌଣସି କ୍ରୀଡ଼ା ଦେଖ, କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବା ପାଇଁ ସରକାର ଝିଅମାନଙ୍କୁ ବହୁତ ପ୍ରୋତ୍ସାହନ ଦେଉଛନ୍ତି। ସେମାନେ ଚାହୁଁଛନ୍ତି ଯୋଉ ନାରୀତ୍ୱ ଆଉ ପୁରୁଷତ୍ୱ କ୍ରୀଡ଼ାରେ ମଧ୍ୟ ଦେଖା ହଉଥିଲା, ତାର କ୍ରୀଡ଼ାରେ ସେମାନେ ସମାନତା ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରୋତ୍ସାହନ ଦଉଛନ୍ତି, ପ୍ରଶିକ୍ଷଣ ଦଉଛନ୍ତି ଆଉ ମହିଳା ମାନଙ୍କୁ ବହୁତ କୌଶଳ ମଧ୍ୟ ଶିଖାଯାଉଛି, ଯାହା ଫଳରେ କି ସେମାନେ ମ୍ୟାରିକମଙ୍କ ଦେଖ, କେତେ ଦୂତି ଚାନ୍ଦଙ୍କ କଥା ନିଅ, ସେମାନେ କିପରି ଭାବରେ ଆସି ଖୁବ ସୁନ୍ଦର କ୍ରୀଡ଼ା ନୈପୁଣ୍ୟ ଦେଖାଉଛନ୍ତି। ତେଣୁ ପୁରୁଷର ଯୋଉଟା ଆମେ କହୁଥିଲେ ପୁରୁଷ କ୍ରୀଡ଼ା ବା ପୁରୁଷ କ୍ରୀଡ଼ା ଥିଲା, ତାହା ଏବେ ମହିଳା ମାନେ ମଧ୍ୟ କରିବାକୁ ପଛଉ ନାହାନ୍ତି। ତେଣୁ ବର୍ତ୍ତମାନ ଆମେ ଯଦି ଦେଖିବା, ବର୍ତ୍ତମାନ ମାସ୍କୁଲିନିଟି ଆଉ ଭାଓଲେନ୍ସ କିପରି ମାନେ ଏଥିରେ ଏଇ ଯୋଉ ପୁରୁଷତ୍ୱ ଆଉ ହିଂସା କଥା ଦେଖିବା, ମାନେ ହିଂସା କହିଲେ ଆମେ ଯଦି ସମାଜରେ ଆମେ ସମସ୍ତେ ଦେଖୁଛେ, ଆମେ ହିଂସା କହିଲେ ଆମେ ସବୁବେଳେ କହୁଛେ ନା ମହିଳାଟିଏ ହିଂସାର ଶିକାରଗ୍ରସ୍ତ ହୁଏ। ଆଉ ମହିଳାକୁ ହିଂସା କିଏ ହିଂସା ଆଚରଣ କରିଥାଏ? ପୁରୁଷଟିଏ ଆଚରଣ କରିଥାଏ। କାହିଁକି ନା ଆମ ସମାଜରେ ରହିଆସିଛି ପୁରୁଷଟିଏ ତାର ପୁରୁଷତ୍ୱକୁ ଜାହିର କରିବା ପାଇଁ ମହିଳା ଉପରେ ସବୁବେଳେ ତାର ନିୟନ୍ତ୍ରଣ ଜାରି କରେ। ମୁଁ ଆଗରୁ କହି କ୍ଷମତା, ନିୟନ୍ତ୍ରଣ, ଅଧସ୍ତନତା ସବୁ ହଉଛି ସମ୍ପର୍କିତ। କ୍ଷମତା ଯୋଗୁ ଆସେ ନିୟନ୍ତ୍ରଣ, ନିୟନ୍ତ୍ରଣ ଯେତେବେଳେ ଆସେ, କ୍ଷମତା ନିୟନ୍ତ୍ରଣ ମିଶିକିରି ଅଧସ୍ତନତା, ପ୍ରାଧାନ୍ୟତା, ଅଧସ୍ତନତା ସୃଷ୍ଟି କରିଥାନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି ଯେ ଏଇ ଯୋଉ ଇଭିନ୍ ଆମର ଯୋଉ ଜେଲ ଭିତରେ ମଧ୍ୟ ଆମେ ଦେଖୁଛେ, ମାନେ ଏଇ ଯୋଉ ହିଂସା ବହୁତ ସମୟରେ ହେଇଥାଏ ଏବଂ ଏଇ ହିଂସା ପୁରୁଷ ମାନଙ୍କ ଦ୍ଵାରା ହେଇଥାଏ। ମହିଳା ମାନଙ୍କର ଠାରେ ହିଂସା ଭାବ ବହୁତ କମ ଥାଏ। କେତେ ଜଣ ୟାକୁ କହନ୍ତି, ଏହା ମହିଳା ମାନେ ଗୁଣାତ୍ମକ ଦୃଷ୍ଟିକୋଣରୁ ମଧ୍ୟ ହିଂସୁକ ନୁହନ୍ତି, ପୁରୁଷ ମାନେ ହିଂସୁକ। କିନ୍ତୁ ପ୍ରକୃତରେ ଗୁଣାବଳୀ ନୁହେଁ, ଆମର ସାମାଜିକରଣ ପ୍ରକ୍ରିୟାରେ ଆମେ ଏହାକୁ ମଧ୍ୟ ପରିବର୍ତ୍ତନ କରିପାରିବା। ଆଉ ଏହି ବିଗତ କିଛି ଦଶନ୍ଧି ଧରି ଆମେ ଦେଖୁଛେ ଯେ ଯୋଉମାନେ ହଉଛନ୍ତି ଆକ୍ଟିଭିଷ୍ଟ ବା ନାରୀବାଦୀ ମାନେ, ସେମାନେ ଚାହୁଁଛନ୍ତି ଯେ ମହିଳା ମାନଙ୍କର ଜୀବନ ଶୈଳୀରେ ପରିବର୍ତ୍ତନ ଆସୁ, ତାଙ୍କୁ ଆମେ ଅଧିକ ସୁଯୋଗ ଦିଏ। ଏବଂ ସରକାର ବହୁତ ଜାଗାରେ, କେବଳ ଭାରତରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ମହିଳା ମାନଙ୍କ ପାଇଁ ଅନେକ ଗୁଡିଏ ପ୍ରୋତ୍ସାହନ, ଅନେକ ଗୁଡିଏ ଆଇନ କାନୁନ, ନୀତି ନିୟମ ହେଲାଣି ଏବଂ ଯାହା ଦ୍ଵାରା କି ମହିଳା ମାନେ ମଧ୍ୟ ବହୁତ କ୍ଷେତ୍ରରେ ଅଗ୍ରଣୀ ହେଲେଣି। ସମାଜର ଯୋଉ ଥିଲା ସାମାଜିକ, ସାଂସ୍କୃତିକ, ଗୁଣାତ୍ମକ ମାନେ ନିର୍ଣ୍ଣୟ ଗୋଟିଏ ପୁରୁଷ ପାଇଁ, ପୁରୁଷତ୍ୱ ପାଇଁ ଏବଂ ନାରୀତ୍ୱ ପାଇଁ, ତାର ସେଥିରେ ମଧ୍ୟ ପରିବର୍ତ୍ତନ ଆସିଛି, ଯାହା ଦ୍ଵାରା କି ଯୋଉ ପୁରୁଷତ୍ୱର ଯୋଉ ପୁରୁଣା ବା ପାରମ୍ପରିକ ସଂଜ୍ଞା ଥିଲା, ସେଥିରେ ମଧ୍ୟ ପରିବର୍ତ୍ତନ ଆସିଛି। ପୁରୁଷତ୍ୱ କହିଲେ ଆମେ କେବଳ ହିଂସା ବା ପ୍ରଭୁତ୍ୱ ବା କ୍ଷମତା ବା ନିୟନ୍ତ୍ରଣ ଜାହିର କରୁଥିବା ବୁଝାଉ ନୁହେଁ। ଆଜିକାଲିର ପୁରୁଷତ୍ୱ ଭିତରେ କେତେ ଦୂର ସମ୍ବେଦନଶୀଳ, କେତେ ଦୂର ସହନଶୀଳ, ତାହା ମଧ୍ୟ ଆଜି ଆସିଲାଣି। ଆଉ ଯେତେବେଳେ ସରକାର ମାନେ ବିଭିନ୍ନ ଜାଗାରେ ମହିଳା ମାନଙ୍କର ଶିକ୍ଷା ଏବଂ ତାଙ୍କୁ ଆଣିଲେଣି, ନୀତି ନିର୍ଦ୍ଧାରଣ ଭିତରକୁ ଆଣିଲେଣି, ସେମାନେ କଣ କରୁଛନ୍ତି ନା ବର୍ତ୍ତମାନ ତାଙ୍କୁ ସମ୍ପତ୍ତି ଉପରେ ଅଧିକାର ଦେଲେଣି। ଏହା ଦ୍ଵାରା କଣ ହେଇଛି, ଯୋଉ ପୂର୍ବର ପୁରୁଷତ୍ୱ ଆଜି ହେଇଛି, ମାନେ ତାକୁ ଆମେ ଚ୍ୟାଲେଞ୍ଜ କରିଛୁ ଏବଂ ତାହା ଭିତରେ ମହିଳା ମାନେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହେଁ ଯେ ତାଙ୍କ ଚାଲିଚଳନରେ ପରିବର୍ତ୍ତନ ଘଟିଛି ଏବଂ ତାଙ୍କର ଅନେକ ଗୁଡିଏ ବର୍ତ୍ତମାନ ପୁରୁଷତ୍ୱ ସମସ୍ୟା ଭିତରେ ରହିଛି। କାରଣ ପୁରୁଷତ୍ୱରେ ଆମେ ଯଦି ଦେଖିବା ପାଇଁ ଚାହିଁବା, ଯୋଉ ଯାହାକୁ ନେଇ ପୁରୁଷତ୍ୱ, କାହିଁକି ପୁରୁଷତ୍ୱ ରହିଥିଲା, ନାରୀତ୍ୱ ପୁରୁଷତ୍ୱ ଭିତରେ କାହିଁକି ଅଲଗା ଥିଲା? କାରଣ ପୁରୁଷକୁ ଯୋଉ ସୁଯୋଗ ଦିଆହଉଥିଲା, ନାରୀକି ସେଇ ସୁଯୋଗ ଦିଆଯାଉନଥିଲା। ପାରମ୍ପରିକ ସମାଜ ପୁରୁଷ ପାଇଁ ଅଲଗା ଗୁଣାବଳୀ ଆଉ ତାର ସାମାଜିକରଣ ପ୍ରକ୍ରିୟା ତାକୁ ଯୋଉ ସୁବିଧା, ସୁଯୋଗ, ସମ୍ବଳ, ସାଧନ ଦଉଥିଲା, ନାରୀଟିକୁ ଦଉନଥିଲା। ତେଣୁ ନାରୀଟିକୁ ଅଧସ୍ତନ କରିବା ପାଇଁ ସବୁବେଳେ ଏଇ ସୁଯୋଗରୁ ସେ ବଞ୍ଚିତ ରହୁଥିଲା। ସମ୍ବଳ, ସାଧନ ତା ନାଁରେ ନଥିଲା, ସମ୍ପତ୍ତି ନଥିଲା। କିନ୍ତୁ ଯୁଗ ବଦଳି ଯାଇଛି। ଆନ୍ତର୍ଜାତିକ ସ୍ତରରେ ଏବଂ ଜାତୀୟ ସ୍ତରରେ ଅନେକ ମାନେ ନାରୀ ଉପଯୋଗୀ ନୀତି ନିୟମ, ଆଇନ କାନୁନ ଏବଂ ସୁରକ୍ଷା ସୃଷ୍ଟି ହୋଇଛି, ଯାହା ଫଳରେ କି ଆଜିର ନାରୀ ପୂର୍ବଠାରୁ ବହୁତ ଅଗ୍ରସର ହେଉଛି। ନାରୀ ପାଇଁ ଆଜି ଅନେକ ଜାଗାରେ ଆମେ ଦେଖିଛେ ଶିକ୍ଷାର ସୁବିଧା ହୋଇଛି, ଅନେକ ପ୍ରୋତ୍ସାହନର ବ୍ୟବସ୍ଥା ହୋଇଛି, ବିଭିନ୍ନ କର୍ମସ୍ଥଳୀରେ ତାଙ୍କୁ ନିୟୋଜନ କରାଯାଉଛି, ତାଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା ହୋଇଛି, ତାଙ୍କ ପାଇଁକା ଟ୍ରେନିଂ ବା ପ୍ରଶିକ୍ଷଣର ସୁବିଧା ରହିଛି, ଯାହା ଫଳରେ କି ଆଜି ନାରୀର ମନସ୍ତାତ୍ତ୍ୱିକ ପରିବର୍ତ୍ତନ ମଧ୍ୟ ଘଟିଛି। ନାରୀ କି କେବଳ ସୁବିଧା ସୁଯୋଗ ଦିଆଯାଇନି, ତା ପ୍ରସ୍ଥିତିରେ ପରିବର୍ତ୍ତନ ଘଟିଛି, ତାର ମନସ୍ତତ୍ତ୍ୱରେ ପରିବର୍ତ୍ତନ ଘଟିଛି ଏବଂ ସମାଜର ଯୋଉ ଦୃଷ୍ଟିକୋଣ ସେଥିରେ ପରିବର୍ତ୍ତନ ଘଟିଛି, ଯୋଉଥିପାଇଁକା କି ନାରୀତ୍ୱ ଓ ପୁରୁଷତ୍ୱର ସଂଜ୍ଞାରେ ମଧ୍ୟ ଗୋଟିଏ ବଡ ଧରଣର ପରିବର୍ତ୍ତନ ଆସିଛି। ତେଣୁ ଆଜି ପାରମ୍ପରିକ ନାରୀତ୍ୱର ଯୋଉ ସଂଜ୍ଞା ତାହା ଆଜି ବଦଳି ଯାଇଛି, ପାରମ୍ପରିକ ପୁରୁଷତ୍ୱର ସଂଜ୍ଞା ମଧ୍ୟ ବଦଳି ଯାଇଛି। ଆଜିର ସଂଜ୍ଞାରେ ଉଭୟ ନାରୀ ଏବଂ ପୁରୁଷର ଅନେକ ଗୁଡିଏ ଗୁଣାବଳୀ ସମାନ ହବା ପାଇଁ ଯାଉଛି ଏବଂ ବହୁତ ଜାଗାରେ ତାଙ୍କ ଭିତରେ ଗୋଟିଏ ସମତା ଆସିଲାଣି। ଯେତେବେଳେ ନାରୀତ୍ୱ ଆଉ ପୁରୁଷତ୍ୱର ସଂଜ୍ଞାରେ ପରିବର୍ତ୍ତନ ଆସିଛି, ସେତେବେଳେ କ୍ଷମତାର ଯୋଉ ବଣ୍ଟନ, ସୁଯୋଗର ବଣ୍ଟନରେ ମଧ୍ୟ ପରିବର୍ତ୍ତନ ଆସିଛି। ନାରୀକୁ ଆଉ ଅଧସ୍ତନ ଏବଂ ପୁରୁଷର ପ୍ରାଧାନ୍ୟକୁ ଆଉ ଗ୍ରହଣ କରିବା ପାଇଁ ସମାଜ ଆଜି ରାଜି ନାହିଁ। ତେଣୁ ବର୍ତ୍ତମାନ ସମାଜରେ ନାରୀ ପୁରୁଷଙ୍କ ମଧ୍ୟରେ ସମାନତା ଆଡକୁ ଅଗ୍ରସର ହେଉଛନ୍ତି। ବର୍ତ୍ତମାନ ଆମେ ତୃତୀୟ ଅଧ୍ୟାୟକୁ ଯିବା। ତୃତୀୟ ଅଧ୍ୟାୟରେ ଆମେ ଏମ୍ବଡିମେଣ୍ଟ ଆଉ ଜେଣ୍ଡର, ଯୋଉଟାକୁ ଆମେ କହୁଛେ ଶାରୀରିକ ଅବତାର ଓ ଲିଙ୍ଗ, ତା ଉପରେ କିଛି ଆଲୋଚନା କରିବା। ଏହି ପରିପ୍ରେକ୍ଷୀରେ ଏଇ ଅଧ୍ୟାୟରେ ଆମେ କଣ ପଢିବା? ଆମେ ଦେଖିବା ଯେ ଆମେ ଯେତେବେଳେ ଜେଣ୍ଡର, ଆମେ ସାମାଜିକ ଲିଙ୍ଗ କଣ ଆମେ ଜାଣି ସାରିଲେଣି, ଆଉ ଯୋଉ ସାମାଜିକ ଲିଙ୍ଗ ବିଷୟରେ ଆମେ ବହୁତ ଗୁଡିଏ ଆଲୋଚନା କଲେଣି। ସାମାଜିକ ଲିଙ୍ଗ ପରେ ମାସ୍କୁଲିନିଟି, ଫେମିନିଟି, ଯୋଉଟାକୁ ଆମେ କହୁଛେ ପୁରୁଷତ୍ୱ ନାରୀତ୍ୱ ଉପରେ ମଧ୍ୟ ଆମେ ଖୁବ ବିଶଦ ଭାବରେ ଆଲୋଚନା କଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ଶରୀର ବା ଶାରୀରିକ ଅବତାର କଣ। ତାପରେ ଏହାକୁ ନେଇ ଅନେକ ଗୁଡିଏ ତତ୍ତ୍ୱ ରହିଛି। ଏଇ ତତ୍ତ୍ୱ ଗୁଡିକ ହେଲା କଣ ନା ଶାରୀରିକ ଅବତାର ତତ୍ତ୍ୱ ଗୁଡିକ ମଧ୍ୟ ଆଲୋଚନା କରିବା। ଆଉ ଯୋଉ ବିଭିନ୍ନ ସ୍ତରରେ ଗୋଟିଏ ନାରୀର ଶରୀର କିପରି ଭାବରେ ବିଭିନ୍ନ ସ୍ତର ଦେଇ ଗତି କରିଥାଏ ଏବଂ ସେଥିରେ କଣ କଣ ସେ ମାନେ ସମ୍ମୁଖୀନ ହୋଇଥାଏ, ତା ଉପରେ ଆଲୋଚନା କରିବା। ଆଉ ଆମେ ଏଇ ଯୋଉ ସାମାଜିକ ଲିଙ୍ଗ ଓ ଶରୀର ସହିତ କିପରି ସମ୍ପର୍କିତ, ଏପର୍ଯ୍ୟନ୍ତ ଆମେ କହୁଥିଲେ ସମାଜ ସହିତ କିପରି ସମ୍ପର୍କିତ, କାରଣ ସାମାଜିକ ସୁବିଧା ସୁଯୋଗ ମାନେ କୌଶଳ ସାଧନ ସମ୍ବଳ ଉପରେ କହୁଥିଲେ, କିନ୍ତୁ ଯୋଉଟା ଆମର ଜୈବିକ ମାନେ ଶରୀର ତା ସହିତ କିପରି ସମ୍ପର୍କିତ ତା ଉପରେ ଏଇ ଅଧ୍ୟାୟରେ ଆମେ ଆଲୋଚନା ଜାରି ରଖିବା। ଏଇ ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହେଁ ଯେ ଆମେ ଏଥିରେ ଜାଣିବା ଯେ ଯୋଉ ବଡି ବା ଶରୀର ହଉଛି ଗୋଟିଏ ମାନେ ଏହାର ଗୋଟିଏ ମାନେ ରହିଛି ମ୍ୟାନିଫେଷ୍ଟେସନ ରହିଛି, କଂକ୍ରିଟ ମ୍ୟାନିଫେଷ୍ଟେସନ। ଶରୀର କହିଲେ ଆମେ ସବୁବେଳେ ଆମ ନଜରରେ ପଡେ ଆମେ ଗୋଟିଏ ଫିଗର ବା ମୂର୍ତ୍ତିର ଆମର ଆଖି ସାମ୍ନାରେ ଆସେ। ଆଉ ଏଇ ଯୋଉ ଏମ୍ବଡିମେଣ୍ଟ ଆଉ ବଡି ଇମେଜ, ଆମେ କିପରି ଆମ ଶରୀରକୁ ଦେଖୁ ତା ଉପରେ ତାର ଶାରୀରିକ ଅବତାର ଏବଂ ତା ଉପରେ ଆମର ଯୋଉ ଅବଧାରଣା, ସେ ଦିଟା ଯାକ ମିଶିକିରି ଆମର ସାମାଜିକ ଲିଙ୍ଗକୁ ସାଧାରଣତଃ ଭାବରେ ପ୍ରଭାବିତ କରିଥାନ୍ତି। ଶାରୀରିକ ପ୍ରତିମୂର୍ତ୍ତି ଆମର ସାମାଜିକରଣରେ ମାନେ ପ୍ରଭାବିତ କରେ ଏବଂ ଶାରୀରିକ ଧାରଣା ମଣିଷର ସାରା ଜୀବନ ବଦଳୁଥାଏ। ଛୋଟ ବେଳେ ଗୋଟିଏ ମଣିଷର ଯାହା ଥିବ ଶାରୀରିକ ଧାରଣା, ତାହା ସେ ବଡ ହେଲା ପରେ ବଦଳିଯାଏ। ତେଣୁ ଯୋଉ ପ୍ରକୃତିଗତ ଶାରୀରିକ ଆମ ସୃଷ୍ଟିଟା ହଉଛି ପ୍ରକୃତିଗତ, ଏହା ଜନ୍ମିତ। ଏବଂ ଏଇ ଯୋଉ ପ୍ରକୃତିଗତ ଶାରୀରିକ ଦିଗ ଗୁଡିକ ଯୋଉଥିରେ କି ଆମର ମାନେ ସମ୍ୟକ ଧାରଣା ଆମେ ଏଥିରେ ଆମେ ପାଇବା। ଆଉ କଣ ହୁଏ ନା ଆମେ ଦେଖିବା 1970 ଦଶକରେ କଣ ହେଲା ନା ଯେତେବେଳେ ସାମାଜିକ ବିଜ୍ଞାନରେ ଏଇ ଶାରୀରିକ ଅଭିବ୍ୟକ୍ତି ବା ବଡି ମ୍ୟାନିଫେଷ୍ଟେସନ ଉପରେ କଣ ହେଲା ଗୁରୁତ୍ୱ ଦିଆଗଲା। ମୁଁ କହିଛି ଦ୍ୱିତୀୟ ଢେଉ ଯେତେବେଳେ ନାରୀବାଦର ଆସିଲା, ସେମାନେ ବହୁତ ଜିନିଷ ସେମାନେ କଣ କଲେ କ୍ରିଟିକାଲି ବା ସେମାନେ କଣ କଲେ ସମାଲୋଚନାତ୍ମକ ଭାବରେ ପ୍ରତ୍ୟେକ ଜିନିଷକୁ ଦେଖିଲେ, ଯାହାକି ନାରୀର ମାନେ ପ୍ରସ୍ଥିତିରେ ଅନେକ ଗୁଡିଏ ସମସ୍ୟା ଆଣୁଥିଲା। ସେମାନେ କହିଲେ ସମାନତା ଆସିବ, ସମାନତା ସମାଜ ଦେଇଦବ, କିନ୍ତୁ ତା ପୂର୍ବରୁ ନାରୀ ନିଜେ ତାର ଅବସ୍ଥା ବିଷୟରେ ସଚେତନ ହବା ଦରକାର। ଏବଂ ସେତେବେଳେ ଯେତେବେଳେ ସେମାନେ କ୍ରିଟିକାଲି ବା ସମାଲୋଚନାତ୍ମକ ଭାବରେ ପ୍ରତ୍ୟେକ ନାରୀର ନିଜର ମାନେ ସଚେତନତା, ଅବଚେତନତା ଏବଂ ସମାଜର ଥିବା ପରିବେଶକୁ ସେ ଆଲୋଚନା କଲେ, ସେତେବେଳେ ଏଇ ଯୋଉ ଏମ୍ବଡିମେଣ୍ଟ କଥା ସେମାନେ କହିଥିଲେ ଏବଂ ଶାରୀରିକ ଅଭିବ୍ୟକ୍ତି ବୋଲି ସେମାନେ କହିଲେ। ଏବଂ ସେ ଶାରୀରିକ ଅଭିବ୍ୟକ୍ତି କେବଳ ନାରୀ ମଧ୍ୟରେ ଗୋଟିଏ ଧାରଣା ସୃଷ୍ଟି କରେନି, ସମାଜ ପାଇଁ ମଧ୍ୟ ଏହା ଏକ ଧାରଣା ସୃଷ୍ଟି କରେ। ଏଇଠି ଫୁକୋଙ୍କର କ୍ଷମତାର ଅନୁଶୀଳନ, ଶରୀର ଜ୍ଞାନ ମଧ୍ୟରେ ଥିବା ଅନ୍ତଃସମ୍ପର୍କ ଅନୁଶୀଳନରେ ଏହା ପ୍ରକାଶ ଲାଭ କରିଛି। ତେଣୁ ଏହା ପୂର୍ବରୁ ମଧ୍ୟ ଶାସ୍ତ୍ରୀୟ ଦାର୍ଶନିକ ଆମର ଯିଏ ଥିଲେ ଏଡମଣ୍ଡ ହସେଲ, ଏଡମଣ୍ଡ ହସେଲଙ୍କ ନାଁ ଆମେ ଫେନୋମେନୋଲୋଜି ସାଙ୍ଗରେ ଜଡ଼ିତ ଆମେ ସମସ୍ତେ ଜାଣିଛେ। ଏଡମଣ୍ଡ ହସେଲ, ଜାଁ ପଲ ସାତ୍ରେ ଆଉ ମ୍ୟାକ୍ସ କେଲର, ସେମାନେ ଏହା ଉପରେ ମଧ୍ୟ ତାଙ୍କର ଧାରଣା ପ୍ରଦାନ କରିଥିଲେ। ଆଉ ଏମାନଙ୍କ ଦର୍ଶନରେ ସେମାନେ ଶରୀର ତତ୍ତ୍ୱକୁ ଦର୍ଶାଇଥିଲେ, ଯୋଉଟା କି ଆମେ ଆମର ଆଲୋଚନାର ପରିଧି ମଧ୍ୟକୁ ଆଣିପାରିବା। ଆଉ ଦର୍ଶନରେ ଆମେ ଯଦି ଦେଖିବା, ହସେଲଙ୍କର କଣ କଣ ଥିଲା ଦର୍ଶନ? ଶାରୀରିକ ଅଭିବ୍ୟକ୍ତି ଶାସ୍ତ୍ରୀୟ ଦର୍ଶନରେ ତଥ୍ୟରେ ଏହା ଏକ ମୁଖ୍ୟ ସ୍ଥାନ ରହିଛି। ବର୍ତ୍ତମାନ ଆମେ ଆଲୋଚନା କରିବା, ହସେଲ ଶରୀର ଓ ଅବତାର ଧାରଣା ଉପରେ ମଧ୍ୟ କହିଛନ୍ତି। ଶରୀର ଏବଂ ମନ ହଉଛନ୍ତି ପରସ୍ପରର ପରିପୂରକ ଏବଂ ସେମାନେ ସ୍ୱାଧୀନ ନୁହନ୍ତି। ଆମେ ଭାବିବାନି ଶରୀରଟା ହଉଛି ଜନ୍ମିତ ଆଉ ମନଟା ହଉଛି ଆମେ ନିଜେ ତିଆରି କରୁ, କିନ୍ତୁ ଶରୀର ମନ ମଧ୍ୟରେ ମଧ୍ୟ ଏକ ସମ୍ପର୍କ ରହିଅଛି ଏବଂ ଶରୀରକୁ ନେଇ ମନ, ମନ ଶରୀର ମଧ୍ୟରେ ପ୍ରତିଫଳିତ। ଯଦି ଆମ ଗୋଟେ ସାମାନ୍ୟ ଏଠି ଉଦାହରଣ ଆମେ ଦେଇପାରିବା, ଯେତେବେଳେ ଆମ ଶରୀରରେ କିଛି ଅସୁସ୍ଥି ଆମେ ଅନୁଭବ କରୁ, ତାହା ମାନସିକ ସ୍ତରରେ ମଧ୍ୟ ପ୍ରତିଫଳିତ ହୋଇଥାଏ। ଯେତେବେଳେ ମାନସିକ ସ୍ତରରେ ଆମେ ଅବସାଦ ବୋଧ କରୁ, ସେତେବେଳେ ତାହା ଶରୀରରେ ମଧ୍ୟ ତାହା ପ୍ରତିଫଳିତ ହୋଇଥାଏ। ତେଣୁ ମନ ଏବଂ ଶରୀର କେହି କାହାଠାରୁ ଅଲଗା ନୁହନ୍ତି। ତେଣୁ ଶରୀର ଏବଂ ମନ ହସେଲଙ୍କ ମଧ୍ୟରେ ଆମେ ବହୁତ ସମୟରେ କେତେ ଜଣ ମାନେ ଯୋଉ ମନସ୍ତତ୍ଵବିତ୍ କହନ୍ତି ଯେ ଏଇଟା ହଉଛି ପରସ୍ପର ଠାରୁ ଅଲଗା। ନା, ଶରୀରକୁ ନେଇକିରି ମନ, ମନକୁ ନେଇକିରି ଶରୀର। ଏବଂ ଏହା ହସେଲ ତାଙ୍କର ଇଏରେ କହିଲେ, ଶରୀର ଆଉ ଶରୀର ମନ ଏବଂ ଇନ୍ଦ୍ର, ଶରୀର ମନ ଆଉ ଇନ୍ଦ୍ରିୟ ଦ୍ଵାରା ଅନୁଭୂତ ହୋଇଥାଏ। ଆମେ ଗୋଟେ ଶରୀରର ଆମେ କେମିତି ଜାଣୁ ଆମେ ଅସୁସ୍ଥ ଅଛୁ? ଯେତେବେଳେ ଆମେ ଆମ ଇନ୍ଦ୍ରିୟ ଠାରୁ କିଛି ସୂଚନା ପାଉ, ସେତେବେଳେ ଆମେ ଜାଣୁ ଯେ ଆମେ ଅସୁସ୍ଥ ଅଛୁ। ଇନ୍ଦ୍ରିୟ ମାନେ ତାଙ୍କର କାର୍ଯ୍ୟ କରୁଥାନ୍ତି। ଆମକୁ କଷ୍ଟ ଟିକେ ଲାଗିଲେ ଆମେ ଭାବୁ ଶାରୀରିକ ସ୍ତରରେ ଆମେ କଷ୍ଟ ପାଉଛେ। ଆମକୁ ଯେତେବେଳେ ଦେଖାଯିବନି, ତେଣୁ ଆଖିରେ କିଛି ମାନେ ଦେଖାଯାଉନି, ଆମେ ଜାଣୁ ଆମ ଶାରୀରିକ ଅବକ୍ଷୟ ଘଟୁଛି। ତେଣୁ ବର୍ତ୍ତମାନ ମନ ସେହିପରି ମାନସିକ ସ୍ତରରେ ଆମେ ଯେତେବେଳେ ଆମ ନିଜକୁ ଅବସାଦ ବୋଧ କରୁ, ସେତେବେଳେ ଆମେ ଜାଣୁ ଆମ ଶରୀର ସୁସ୍ଥ ନାହିଁ। ତେଣୁ ଆମେ ଯୋଉ ଭାବୁ ଯେ ମାନସିକ ଜିନିଷଟି ଆମ ପରିବେଶକୁ ନେଇକିରି ପ୍ରସ୍ତୁତ, ନା, ଶରୀର ଉଭୟ ମନ ଏବଂ ଶରୀର ପରସ୍ପର ସହିତ ଜଡ଼ିତ। ମନକୁ ନେଇକିରି ଶରୀର ଏବଂ ଶରୀରର ଅବସ୍ଥିତିକି ନେଇ ମନ। ତେଣୁ ମାନସିକ ମାନେ ଅବସାଦ ଆସେ ଯେତେବେଳେ ଶାରୀରିକ ଅସୁସ୍ଥତା ଆମେ ଅନୁଭବ କରୁ। ସେହିପରି ମାନସିକ ଅବସାଦ ହିଁ ଶାରୀରିକ ଅସୁସ୍ଥତାକୁ ଆମେ ଜଣାଇଥାଏ। କିନ୍ତୁ ଉଭୟ ମନ ଏବଂ ଇନ୍ଦ୍ରିୟ ଆମକୁ ଶରୀର ବିଷୟରେ ଆମର ଧାରଣା ଦିଏ। ଆମେ ଆମ ଶରୀର ହଉଛି ମାନେ ଏକ ସ୍ଥୂଳ ଶରୀର, ଏହାର ଗୋଟିଏ ସ୍ଥିତି ଅଛି। ଆମେ ସମାଜରେ ଜାଣୁ ଏ କିଛି ଜାଗା ବି ଅକୁପାଇ କରେ। ମୁଁ ଠିଆ ହେଲେ ମୁଁ କିଛି ସ୍ଥାନ ଆହରଣ କରେ, ବସିଲେ କିଛି ସ୍ଥାନ ଆହରଣ କରେ, କିନ୍ତୁ ମୋ ଶରୀରର କଣ, ମୋର ଶରୀରର ଅବସ୍ଥା ବା ତାହା ମତେ ମୋ ମନ ଜଣାଇଥାଏ ଏବଂ ମୋର ଇନ୍ଦ୍ରିୟ ମଧ୍ୟ ତାକୁ ଜଣାଇଥାଏ। ଏଡମଣ୍ଡ ହସେଲଙ୍କର ଦର୍ଶନର ଓ ଚିନ୍ତାଧାରାରେ ଏହି ଶାରୀରିକ ଅଭିବ୍ୟକ୍ତିର ଉତ୍ପତ୍ତି ଲାଭ କରିଥିଲା। ଏ ଯୋଉ ତାଙ୍କର ଯୋଉ ଦର୍ଶନରେ ସେ ଏଇ ଶାରୀରିକ ଅଭିବ୍ୟକ୍ତି ବା ବଡି ଏମ୍ବଡିମେଣ୍ଟ ଉପରେ ହସେଲ, ଦାର୍ଶନିକ ହସେଲ ବହୁତ କହିଥିଲେ। ସେ ଏହାର ପରିପ୍ରକାଶ କରିବାରେ ଜଣେ ଅଗ୍ରଣୀ ଚିନ୍ତାନାୟକ ଥିଲେ। ପ୍ରତିଷ୍ଠିତ ମନ ଶରୀର ତତ୍ତ୍ୱ ବିରୋଧରେ ହସେଲ ଜଣାଇଥିଲେ ଯେ ଶରୀର ଯେକୌଣସି ବସ୍ତୁ ସହ ତୁଳନୀୟ, ଯାହାର କି ଆକାର ଓ ସ୍ଥାନ, it has a shape and it occupies space, ସ୍ଥାନ ଅଧିକାରର ଗୁଣ ଥାଏ। ଏହା ସ୍ଥୂଳ ଅଟେ। ମନ ହଉଛି ସୂକ୍ଷ୍ମ, ଶରୀର ହଉଛି ସ୍ଥୂଳ। ମନ ହଉଛି ଆମ ଭିତରେ ଥାଏ, ତାକୁ ଆମେ ଦେଖିପାରୁନି, କିନ୍ତୁ ଗୋଟେ ଶରୀର ବା ଅବୟବକୁ ଆମେ ଦେଖିପାରୁ। ଅବୟବ ବା ଶରୀର ଆମର ପ୍ରକୃତି ପ୍ରଦତ୍ତ, ଏହା ସ୍ଥାନ ଅଧିକାର କରେ ଏବଂ ଏହାର ଗୋଟିଏ ଆକାର ଥାଏ, it has a shape as well as it occupies space. କୌଣସି ଶରୀର ଆଉ ଏହା ଆମ ପାଇଁକା ମଧ୍ୟ ଆମେ ଏହାକୁ ଖୁସିରେ ଦେଖିପାରୁ। ଏହା ଛଡା ହସେଲ କହିଥିଲେ, ଏହା ଏକ ଅନୁଭୂତ ଶରୀର ଅଛି, ଯାହାକୁ କି ଆମେ ଆମ ଅନୁଭୂତିରୁ ଜାଣିପାରୁ। ଶରୀର ହଉଛି ସ୍ଥୂଳ ଏକରେ, ତେଣୁ ସ୍ଥୂଳ ହେଲେ ଅନ୍ୟମାନେ ଆମକୁ ଦେଖିପାରୁଛନ୍ତି, ଆମେ ନିଜେ ଜାଣିପାରୁଛୁ। କିନ୍ତୁ ଆଉ ଗୋଟିଏ ସ୍ତରରେ ମଧ୍ୟ ଆମେ ଶରୀରକୁ ଜାଣିପାରୁ ଏବଂ ଧାରଣା କରିପାରୁ, ତାହା ହଉଛି ଆମ ଅନୁଭୂତି, ଆମ ନିଜ ଅନୁଭୂତିରୁ। ମୁଁ ମନେକର ଚାଲି ପାରୁନାହିଁ, ମୁଁ ଜାଣେ ମୋ ଶରୀର ଅସୁସ୍ଥ ଅଛି ବା ମୋ ଗୋଡ ଅସୁସ୍ଥ ଅଛି। ତେଣୁ ଏଇଟା ହଉଛି, ଏଇଟା ଅନୁଭବୀ ହିଁ ତାର ଅନୁଭୂତିରୁ ଏଇଟିକି ଜାଣିପାରେ। ବାସ୍ତବିକ ଶରୀର ପ୍ରାକୃତିକ ହେଲା ବେଳେ ମାନସିକ ଶରୀର ମାନସିକ ସ୍ତରରେ ଥାଏ। ତେଣୁ ଶରୀରର ଯୋଉ ଦୁଇଟି ଭାଗ ରହିଛି, ଗୋଟିଏ ହଉଛି ମାନେ ବାସ୍ତବିକ ଶରୀର, ସେଟା ହଉଛି ପ୍ରକୃତି ପ୍ରଦତ୍ତ ବା ଜନ୍ମିତ ବା ପ୍ରାକୃତିକ। କିନ୍ତୁ ମାନସିକ ସ୍ତରରେ ମାନସିକ ଶରୀରଟା ଥାଏ। ଏହାକୁ ଦେଖି ହୁଏ ନାହିଁ, କିନ୍ତୁ ଅନୁଭବ କରିହୁଏ। ଆମେ ଯୋଉ କହୁ ଏକ୍ସପିରିଏନ୍ସ, ଏକ୍ସପିରିଏନ୍ସଟା ଆମେ ପାଉ ଆମ ମନ ଦ୍ଵାରା। ତେଣୁ ମାନସିକ ଇଏରେ ଆମେ ଅନୁଭୂତି ପାଇଥାଉ। ଶରୀର ଓ ମନ ପରସ୍ପର ସହିତ ଜଡିତ ଏବଂ ଅନେକ ସମୟରେ ସ୍ଥୂଳ ଶରୀର ଦର୍ଶନୀୟ ହୋଇଥିବା ବେଳେ ମାନସିକ ଶରୀର ଅଦୃଶ୍ୟମାନ ହୋଇଥାଏ। କାହାର ମନକୁ ଆମେ ଜାଣିପାରୁ ନାହିଁ, ମନ ଭିତରେ କଣ ଚାଲିଛି ଆମେ ଜାଣିପାରୁ, କିନ୍ତୁ ଶରୀର ଭିତରେ ଜଣେ ଛୋଟେଇକିରି ଚାଲୁଛି, ଜଣେ ଦେଖିପାରୁନାହିଁ, ଆମେ ସେଇଟା ଜାଣିପାରୁ। ଏହା ଅନୁଭବୀର ଅନୁଭୂତ, ମାନସିକ ଶରୀରଟା ଏକା ଅନୁଭବୀର ଅନୁଭବରୁ ହିଁ ଜଣା ପଡେ ବା ଅନୁଭୂତିରୁ ଜଣା ପଡେ। ଏହିପରି ତାଙ୍କର ଯୋଉ ବହି ଥିଲା, ହସେଲଙ୍କ ବହିର ଆଇଡିଆ 3ରେ ହସେଲ ଏକ ନୂତନ ବିଜ୍ଞାନ ସୃଷ୍ଟି କରିଥିଲେ, ତାକୁ କହିଲେ ସୋମାଟୋଲୋଜି। ସୋମାଟୋଲୋଜି ହେଲା ଶରୀର ବିଜ୍ଞାନ, ତାର ଧାରଣା ହସେଲ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ମୁଁ କହିଲି ହସେଲଙ୍କର କଣ କଣ ଥିଲା ଇଏ, ହସେଲ ଚାହୁଁଥିଲେ କଣ ନା, ହସେଲ କହିଲେ ଯେ ଶରୀର ଆମେ, ତେଣୁ କାହିଁକି ଏଇ ଶରୀର କଥା ଆସିଲା ନା, ସାମାଜିକ ଲିଙ୍ଗ ଯେତେବେଳେ ଆମେ କହୁଛେ, ଜେଣ୍ଡର ଯାହା କହୁଛେ, ଆମେ କହିଛେ ମୂଳରୁ ଯେ ଦୁଇ ପ୍ରକାର ଲିଙ୍ଗ ରହିଅଛି। ଗୋଟିଏ ହଉଛି ସାମାଜିକ ଲିଙ୍ଗ, ଆଉ ଗୋଟେ ହଉଛି ଶାରୀରିକ ଲିଙ୍ଗ। ବଡି ଯୋଉଟା ଏମ୍ବଡିମେଣ୍ଟ କଥା କହୁଛେ, ତାହା ହଉଛି ଶାରୀରିକ ଲିଙ୍ଗ, ତାହା ହଉଛି ପ୍ରକୃତି ପ୍ରଦତ୍ତ। କିନ୍ତୁ ଏଇ ଶାରୀରିକ ଲିଙ୍ଗ ବହୁ ସମୟରେ ସାମାଜିକ ଲିଙ୍ଗର ନିର୍ଣ୍ଣାୟକ ହୋଇଥାଏ। ଶାରୀରିକ ଲିଙ୍ଗକୁ ଦେଖିକିରି ସମାଜ ତାର ନୀତି ନିୟମ ସେଇ ଶରୀର ପାଇଁ ସୃଷ୍ଟି କରିଥାଏ, ନିର୍ଦ୍ଧାରିତ ନିୟମରେ ତାଙ୍କୁ ପକେଇବା ପାଇଁ ଚାହିଁଥାଏ। ମୁଁ କାଲି କହୁଥିଲି, ଚାଲି ଚଳନ, ପୋଷାକ ପରିଚ୍ଛେଦ, ଗୁଣାବଳୀ ସବୁ ଗୁଡିକ ନିୟନ୍ତ୍ରିତ ହୋଇଥାଏ। ତେଣୁ ଶାରୀରିକ ଯୋଉ ଏମ୍ବଡିମେଣ୍ଟ କଥା କହୁଛେ, ଏମ୍ବଡିମେଣ୍ଟ ରୁ ସାମାଜିକ ଲିଙ୍ଗ ଆସେ। ସାମାଜିକ ଲିଙ୍ଗରୁ ଆମର ନାରୀତ୍ୱ ଓ ପୁରୁଷତ୍ୱର ପ୍ରତ୍ୟୟ ଗୁଡିକ ଜନ୍ମ ଲାଭ କରିଥାନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଦେଖିବା, ଆମେ ହସେଲଙ୍କର କଥା ଶୁଣିଲେ, ହସେଲ କିପରି ଯୋଉ ତାଙ୍କର ସୋମାଟୋଲୋଜି କଥା କହିଲେ ବା ଯୋଉଥିରେ ଶରୀର ବିଜ୍ଞାନ ବିଷୟରେ ଜ୍ଞାନ ଦେଲେ, ଆମେ ତା ଉପରେ ଆଲୋଚନା ଜାରି କରିଲେ। ବର୍ତ୍ତମାନ ଆଉ ଜଣେ ତତ୍ତ୍ୱବିତ୍ଙ୍କ ବିଷୟରେ ଆମେ କଥା ହେବା, ତାଙ୍କ ନାଁ ହଉଛି ମର୍ଲିଓ ପଣ୍ଟି। ମର୍ଲିଓ ପଣ୍ଟି ମଧ୍ୟ ଏଇ ଯୋଉ ଶରୀର ବିଜ୍ଞାନ ଉପରେ ବା ଶାରୀରିକ ଅବତାର ଉପରେ ତାଙ୍କର ଧାରଣା ଦେଇଥିଲେ। ଆଉ ମର୍ଲେ ପଣ୍ଟିଙ୍କର ଶାରୀରିକ ଅବଧାରଣା ବା ଦୃଷ୍ଟିକୋଣବାଦ ପ୍ରାକୃତିକ ତତ୍ତ୍ୱ ସହିତ ସଂଶ୍ଳିଷ୍ଟ। ମର୍ଲେ ପଣ୍ଟି କଣ କଲେ, ହସେଲ କଣ କଲେ, ଉଭୟ ପ୍ରାକୃତିକ ଏବଂ ସାମାଜିକ ଦୁଇଟିକି ସେ ତାଙ୍କର ମାନେ ଆଲୋଚନା ପରିସରକୁ ନେଇଥିଲେ। କିନ୍ତୁ ମର୍ଲେ ପଣ୍ଟି କହିଲେ ଯେ ଶାରୀରିକ ଅବଧାରଣା ବା ଦୃଷ୍ଟିକୋଣବାଦ ପ୍ରାକୃତିକ ତତ୍ତ୍ୱ ସହିତ, ତାଙ୍କର ଅଧିକ ମର୍ଲେ ପଣ୍ଟିଙ୍କର ଥିଲା ପ୍ରାକୃତିକ ମତବାଦ ସହିତ ବା ନ୍ୟାଚୁରାଲ, ଯୋଉଟାକୁ ଆମେ କହୁଛେ ନ୍ୟାଚୁରାଲ ଇଣ୍ଟରପ୍ରିଟେସନ ଅର ଥିଓରି, ତତ୍ତ୍ୱବାଦ ବୋଲି କୁହାଯାଏ। ଆଉ ପଣ୍ଟିଙ୍କର ଈଶ୍ୱରଙ୍କ ଦର୍ଶନ, ମଣିଷର ଦର୍ଶନ ପରିବର୍ତ୍ତେ ଈଶ୍ୱରଙ୍କ ଦର୍ଶନ ଅବତାରଣା କରିଥିଲେ ସେ। ଆମେ ହସେଲ ବେଶୀ କହିଲେ। ମଣିଷ କିପରି ଅନୁଭୂତି ସଂଗ୍ରହ କରେ ଏବଂ ତାର ମାନସିକତା ସେ ତା ଦ୍ୱାରା କିପରି ଗଢି ହୋଇଥାଏ, ତାପରେ କହିଛନ୍ତି। ଅନୁଭୂତିରୁ ମାନସିକତା ହୁଏ, ମାନସିକତା ଶରୀରକୁ ଇଏ କରେ, କିନ୍ତୁ ଶରୀର ମଧ୍ୟ ମାନସିକତାକୁ ଇଏ କରେ। ତେଣୁ ଯେତେବେଳେ ସେ ଦୁଇ ପଟରୁ କହିଲେ, ମର୍ଲେ ପଣ୍ଟି ବିଶେଷ ଭାବରେ ଶରୀରର ଦୁଇଟି ଦିଗନ୍ତ କହିଲେ। ଗୋଟେ ହଉଛି ଶାରୀରିକ ଅବଧାରଣା ଉପରେ କହିଲେ, ଆଉ ଗୋଟେ ମାନସିକ ଅବଧାରଣା ଉପରେ। ସେ ପଣ୍ଟି କହିଲେ ଈଶ୍ୱରଙ୍କ ଦର୍ଶନ ଉପରେ ଅବତାରଣା କରିଥିଲେ। ଏବଂ ପଣ୍ଟିଙ୍କ ତତ୍ତ୍ୱ ଆମକୁ ଜଣାଇଥାଏ, ଆମେ ଦେଖୁଥିବା ଯୋଉ ସ୍ଥୂଳ ବସ୍ତୁ ପ୍ରଥମେ ଅନ୍ତଃକରଣ କରୁ। ଆମେ ଗୋଟେ ବଡି ଦେଖିଲୁ ବା ସ୍ଥୂଳ ବସ୍ତୁ ଶରୀର ଦେଖିଲୁ, ଆମେ ସାଙ୍ଗେ ସାଙ୍ଗେ ଆମେ ତାକୁ କଣ କରୁ? ଇଣ୍ଟରନାଲାଇଜ କରୁ। ମାନେ ଆମେ କଣ କରୁ? ତାକୁ ଆଗ ନିଜର ମାନସିକ ସ୍ଥିତି ଭିତରେ ତାକୁ ଆମେ ଗ୍ରହଣ କରିଥାଉ ଏବଂ ତାପରେ ତା ବିଷୟରେ ଧାରଣା ଜନ୍ମାଇଥାଉ। ଆମେ ସାଙ୍ଗେ ସାଙ୍ଗେ ଯୋଉ ଇନ୍ଦ୍ରିୟ, ମନ ଏବଂ ଶରୀର କଥା ହସେଲ କହୁଥିଲେ, ତେଣୁ ଏଇଠି ମଧ୍ୟ ଆମେ ଦେଖିବା କିଛିଟା ତାଙ୍କ ଭିତରେ ସିମିଲାରିଟି ରହିଛି। କାରଣ ପଣ୍ଟି ମଧ୍ୟ କହିଲେ ଯେ ଆମେ ଶାରୀରିକ, ଯଦିଓ ସେ ଏଠାରେ ଈଶ୍ୱରଙ୍କ ଅବଧାରଣା ଆଣିଥିଲେ, କିନ୍ତୁ ପଣ୍ଟିଙ୍କ ଦୃଷ୍ଟିକୋଣରେ ଥିଲା ଯେ କୌଣସି ଗୋଟିଏ ସ୍ଥୂଳ ଶରୀର, ସ୍ଥୂଳ ବସ୍ତୁ, ତାକୁ ମଧ୍ୟ ସେ ମାନେ ତାଙ୍କ ସହିତ ଏକମତ ହେଲେ ହସେଲଙ୍କ ସହିତ। କିନ୍ତୁ ସେ କହିବା କଥା ଯେ ଶରୀର, ଆମେ ଶରୀର ବିଷୟରେ ଯେତେବେଳେ ଜ୍ଞାନଟେ କିପରି ପାଉ? ଗୋଟିଏ ଶରୀରକୁ ଆମ ସାମ୍ନାରେ ଆମେ ଦେଖିଲେ, ଶରୀର ହସେଲ କହିବା ଅନୁସାରେ ତାର ଗୋଟିଏ ଆକାର ଅଛି ଏବଂ ତାର ଗୋଟିଏ ସ୍ଥାନ ସେ ଅଧିକାର କରେ। ତାକୁ ଦେଖିଲେ ମଧ୍ୟ ସାଙ୍ଗେ ସାଙ୍ଗେ ଆମେ ଶରୀର ବୋଲି ଜାଣିପାରୁନାହିଁ। ତାକୁ ଆମେ କଣ କରୁ? ଆମ ମାନସିକ ସ୍ତରରେ ଆମେ ପ୍ରଥମେ ତାକୁ ଅନ୍ତଃକରଣ କରୁ, ଯୋଉଟାକୁ ଆମେ କହୁଛୁ ଇଣ୍ଟରନାଲାଇଜେସନ, ଇଣ୍ଟରନାଲାଇଜ କରୁ। ଏବଂ ସେଥିରେ କଣ କରୁ? ତାପରେ ଆମେ ସେ ଯୋଉ ଇଣ୍ଟରନାଲାଇଜେସନ ହୁଏ, ସେ ମାନସିକ ସ୍ତରରେ ଆମର ଗୋଟିଏ ଧାରଣା ସୃଷ୍ଟି କରେ। ସେ ଯୋଉ ଶରୀର ଆମେ ଦେଖିଥାଉ, ଶରୀର ବିଷୟରେ ସେ ଏକ ଧାରଣା ସୃଷ୍ଟି କରେ, ମାତ୍ର ସମ୍ପୂର୍ଣ୍ଣ ଧାରଣା ଜାତ ସମ୍ଭବ ହୋଇନଥାଏ। ଆମେ ଯେତେବେଳେ ଦେଖୁ, ଆମେ ଦେଖୁ ଯେ ଏଇଟା ଶରୀର, କିନ୍ତୁ ଶରୀରର ସବୁ ଜିନିଷ ଆମେ ଅନ୍ତଃକରଣ କରିପାରୁନେ। ଯେତିକି ଅନ୍ତଃକରଣ କରୁ, ପ୍ରଥମେ ଆମର ଗୋଟିଏ ପ୍ରଥମତଃ କରି ଗୋଟିଏ ଧାରଣା ଜନ୍ମ ହୁଏ। ସମ୍ପୂର୍ଣ୍ଣ ଧାରଣା ସମୟ ଏବଂ ସ୍ଥାନକୁ ନେଇକିରି ହୋଇଥାଏ। ଏଇ ଯୋଉ ଆମ ଧାରଣାଟା ହୁଏ, ତାହା କଣ ହୁଏ? ସମୟକୁ ନେଇକି ହେଇଥାଏ। ତେଣୁ ପଣ୍ଟିଙ୍କ ଧାରଣାକୁ ସାପେକ୍ଷବାଦ ଉପରେ ଆଧାରିତ ପ୍ରଶ୍ନ ଉଠେ ଯେ ଆମେ ଯାହା ଦେଖୁ ତାର ଧାରଣା କଣ ହୁଏ ନା ସମସ୍ତଙ୍କ ପାଇଁ ସମାନ ନା ମୋ ପାଇଁ ତାହା ଅଲଗା। ଏହା ଅନ୍ତ ଆତ୍ମୀୟତା ବା ଇଣ୍ଟର ସବଜେକ୍ଟିଭିଟି, ଯୋଉଟାକୁ ଅନ୍ତରାତ୍ମୀୟତା ଉପରେ ପର୍ଯ୍ୟବେସିତ ଏବଂ ବ୍ୟକ୍ତି କୈନ୍ଦ୍ରିକ ପ୍ରଶ୍ନ ଉଠାଇଥାଏ। ମୁଁ ଯୋଉଟା ଦେଖୁଛି, ମୁଁ ଯେ କଣ ଅନ୍ତଃକରଣ କଲି, ମୋର ପାଖ ଲୋକ କଣ ଅନ୍ତଃକରଣ କଲା, ତା ଭିତରେ ମଧ୍ୟ କିଛିଟା ପାର୍ଥକ୍ୟ ରହିବ। କାରଣ ଶରୀର, ଆମେ ଦୁଇ ଜଣ ଏକା ଶରୀର ଦେଖୁ, ସ୍ଥୂଳ ଶରୀର ଦେଖୁ, ଦି ଜଣ ଦେଖୁ ଗୋଟେ ଆକାର, ଦୁଇ ଜଣ ଦେଖୁ ସେଇ ଆକାରଟି କିଛି ଗୋଟେ ସ୍ଥାନ ଅଧିକାର କରିଛି, କିନ୍ତୁ ମୁଁ କୋଉ ରକମ ଭାବରେ ତାକୁ ଅନ୍ତଃକରଣ କଲି ଆଉ ମୋର ପାଖରେ ଥିବା, ମୋର ପରିବେଶରେ ଥିବା ଅନ୍ୟମାନେ କିପରି ତାକୁ ଅନ୍ତଃକରଣ କଲେ, ତାହା ଭିତରେ ପାର୍ଥକ୍ୟ ରହିଥାଏ। ତେଣୁ ଏଇ ଯୋଉ ଅନ୍ତଃକରଣ ପ୍ରକ୍ରିୟା ହୋଇଥାଏ ଏବଂ ଆମେ ତାପରେ କଣ କରୁ? ଅନ୍ତ ଆତ୍ମୀୟତା ବା ଇଣ୍ଟର ସବଜେକ୍ଟିଭିଟି ଦ୍ଵାରା ଆମେ ପରସ୍ପରର ଯୋଉ ଅନୁଭବ, ତାକୁ ଅନ୍ତଃକରଣ କରିବାର ଯୋଉ ଧାରଣା ଏବଂ ଯୋଉ ଅନୁଭବ, ତାକୁ ଆମେ ଏକତ୍ରିତ କରୁ। ଏଠାରେ ପ୍ରତ୍ୟେକ ବ୍ୟକ୍ତି ସମାଜରେ ଜଣେ ଜଣେ କଳାକାର ଭାବରେ ସେ କହନ୍ତି ପଣ୍ଟି ଯେ ପ୍ରତ୍ୟେକ ଲୋକ ହଉଛି ଗୋଟେ ଆକ୍ଟର ଭଳିଆ ସମାଜରେ ଜନ୍ମଗ୍ରହଣ କରିଥାଏ। ତେଣୁ ସିଏ କଣ କରେ? ତାର ପ୍ରତ୍ୟେକ ମଣିଷ ତା ନିଜସ୍ୱ ଭାବରେ ସମାଜରେ ଭୂମିକା ନିର୍ବାହ କରୁଥିବା ବେଳେ ସେ ନିଜର ଏକ ଧାରଣା ସୃଷ୍ଟି କରିଥାଏ ବା ସମାଜ ସମ୍ବନ୍ଧୀୟ ଏକ ପ୍ରତ୍ୟୟ ସୃଷ୍ଟି କରିଥାଏ। ଆମେ ସମସ୍ତେ ଗୋଟେ ଗୋଟେ ଆକ୍ଟର ବା ଆମେ ସମସ୍ତେ ଗୋଟେ ଗୋଟେ ମେମ୍ବର ହିସାବରେ, ସମାଜରେ ସଦସ୍ୟ ହିସାବରେ ଆମେ ଆମର ନିଜର ଧାରଣାଟାକୁ ସୃଷ୍ଟି କରୁ। ଏଇ ଯୋଉ ଧାରଣାଟା ସୃଷ୍ଟି କରୁ, ତାପରେ ପରିବେଶର ଅନ୍ୟମାନଙ୍କ ଧାରଣା ସହିତ ତାକୁ ସମ୍ପର୍କିତ କରୁ, ତାକୁ ଇଣ୍ଟର ସବଜେକ୍ଟିଭ। ତାପରେ ଆମର ଗୋଟେ ସର୍ବସାଧାରଣ ଧାରଣା ସୃଷ୍ଟି ହୁଏ, ଯାହାକୁ କି ଆମେ ସମସ୍ତେ ଗ୍ରହଣ କରୁ। ତେଣୁ କିନ୍ତୁ ଏହା ସ୍ଥାନ ଏବଂ କାଳ ଅନୁସାରେ, ସମୟ ଏବଂ ସ୍ଥାନ ଅନୁସାରେ ପରିବର୍ତ୍ତିତ ହୋଇପାରେ। ସେଇ ଏକା ଲୋକ ଏକା ଜିନିଷ ଦେଖୁଥିବ, କିନ୍ତୁ ଆଉ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ତାର ଗଲେ ତାର ଧାରଣା ପରିବର୍ତ୍ତନ ଆସେ। ସେ ଯେତେବେଳେ ଗୋଟିଏ ସମୟରୁ ଆଉ ଗୋଟିଏ ସମୟ, କେବଳ ଲୋକମାନଙ୍କ ଭିତରେ ଧାରଣାର ମାନେ ପାର୍ଥକ୍ୟ ଦେଖାଯାଏନି, ସେଇ ଏକା ଲୋକ ତାର ଯୋଉ ଅବୟବ ସମ୍ବନ୍ଧୀୟ ଧାରଣା ତାର ମଧ୍ୟ ପରିବର୍ତ୍ତନ ଦେଖାଯାଏ ସମୟ ଏବଂ ସ୍ଥାନ ଅନୁସାରେ। ମାତ୍ର ଅନ୍ୟ ବ୍ୟକ୍ତି ବିଶେଷଙ୍କ ସହିତ ଯେତେବେଳେ ସେ ପରସ୍ପର କ୍ରିୟା ପ୍ରତିକ୍ରିୟାରେ ନିୟୋଜିତ, ଯେତେବେଳେ ଆମେ ଏକ୍ସଚେଞ୍ଜ ରିଲେସନରେ ଆସୁ ବା ଇଣ୍ଟରାକ୍ଟ କରୁ, ସେତେବେଳେ ନିୟୋଜିତ ହୁଏ, ସେତେବେଳେ ସେମାନେ ସାଧାରଣ ଭାବରେ ଗ୍ରହଣୀୟ ଧାରଣା, ସେତେବେଳେ ଜ୍ଞାନର ସୃଷ୍ଟି ହୁଏ ବା ଯୋଉଟା ସମସ୍ତଙ୍କ ପାଇଁ ସମାନ ସେଇ ଧାରଣା ଆନ୍ତ ଆତ୍ମୀୟତା, ସେଇଟା ଦ୍ଵାରା ଆନ୍ତ ଆତ୍ମୀୟତା ଗୋଟିଏ ସାଧାରଣ ଧାରଣା ସୃଷ୍ଟି କରେ। ଆମେ ଯେତେବେଳେ କହୁ ଏଇଟା ରାତି ବା ଏଇଟା ହଉଛି ଗଛ, ସମସ୍ତେ ଯଦି ତାକୁ ଗଛ କହନ୍ତି ସେତେବେଳେ ଆମେ ଗଛ ବୋଲି କହିଥାଉ। ଏଇ ଧାରଣା ସର୍ବଗୃହୀତ ହୋଇଥାଏ ଏବଂ ଏଇ ଯୋଉ ଏମିତି କିଛି ସର୍ବଗୃହୀତ ଧାରଣାକୁ ନେଇକିରି ଆମର ସଂସ୍କୃତି ସୃଷ୍ଟି ହୋଇଥାଏ। ମଣିଷର ପ୍ରାକୃତିକ ଏବଂ ସାଂସ୍କୃତିକ ଦୁନିଆ ଥାଏ। ଆମେ ସମସ୍ତେ ଗୋଟିଏ ପ୍ରାକୃତିକ ଦୁନିଆରେ ଥାଏ ଯୋଉଟାକୁ ନ୍ୟାଚୁରାଲ ୱାର୍ଲଡ କହେ, ଆଉ ଗୋଟେ କଲଚରାଲ ଦୁନିଆ। ପ୍ରାକୃତିକ ଦୁନିଆଟି ଆମକୁ କଣ ହେଇଥାଏ ନା ଏଇଟା ହଉଛି ପ୍ରକୃତି ପ୍ରଦତ୍ତ, ଆଉ ସେ ଯୋଉ କଲଚରାଲ ଏଇଟା ଆମ ଦ୍ଵାରା ନିର୍ମିତ। ଯୋଉ ଇଣ୍ଟର ସବଜେକ୍ଟିଭିଟି ବା ଆନ୍ତ ଆତ୍ମୀୟତା କଥା କହୁଛି, ତା ଦ୍ଵାରା ହିଁ ଆମେ ଧାରଣା ସୃଷ୍ଟି କରୁ। ସବୁ ଧାରଣାର ସମଷ୍ଟିରେ ସଂସ୍କୃତିର ସୃଷ୍ଟି ହୋଇଥାଏ। ଆଉ ପ୍ରାକୃତିକ ଦୁନିଆ ପ୍ରଦତ୍ତ ହୋଇଥିବା ବେଳେ ସାଂସ୍କୃତିକ ଦୁନିଆଟା ସୃଷ୍ଟ, ମଣିଷକୃତ ବା ମଣିଷ ଦ୍ଵାରା ଏହା ସୃଷ୍ଟି ହୋଇଥାଏ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଗୋଟିଏ ତମାଖୁକୁ ଆଲୋଚନାକୁ ଆଣିବା। ତମାଖୁ ଆମେରିକା ଭାରତୀୟଙ୍କ ଦ୍ଵାରା ସ୍ଥାନ ଏବଂ ସଂସ୍କୃତି ଅନୁସାରେ ଅଲଗା ହେଇଥାଏ। ତମାଖୁର ବ୍ୟବହାର, ତମାଖୁର ଆମେରିକା ଭାରତୀୟଙ୍କ ଦ୍ଵାରା ଆରମ୍ଭ ହେଇଥିଲା ତମାଖୁ ଚାଷ। ଯେତେବେଳେ ତମାଖୁ ଚାଷ ହୋଇଥିଲା, କିନ୍ତୁ ଏହାର ବ୍ୟବହାର ସ୍ଥାନ ଆଉ ସଂସ୍କୃତି, କୋଉ ସଂସ୍କୃତିରେ ତାକୁ ଆମେ ଔଷଧୀୟ ଗୁଣକୁ ତାର ଯେତେବେଳେ ଆମେ କହୁଛେ, ଆଉ କୋଉ ସଂସ୍କୃତିରେ ଆମେ ଏହାକୁ ଧର୍ମରେ ମଧ୍ୟ କାର୍ଯ୍ୟରେ ବ୍ୟବହାର କରୁଛେ। ତେଣୁ ଆମେ ଐଶ୍ୱରିକ ସର୍ବସାଧାରଣ ସେବନ ପାଇଁ ମଧ୍ୟ ବ୍ୟବହାର କରିଥାଉ। ତେଣୁ ଏଥିରେ ଅନ୍ତ ଆତ୍ମୀୟତା ବା ଇଣ୍ଟର ସବଜେକ୍ଟିଭିଟି ଯାହା ସଂସ୍କୃତି ସୃଷ୍ଟି କରେ, ଜ୍ଞାନ, ବିଶ୍ୱାସ, ଚଳଣିର ଏକ ବଡ ଭୂମିକା ରହିଛି। ତେଣୁ ଆମେ ଯୋଉ ସେଇ ତମାଖୁଟା ଆମେ କହୁଛେ ଯେ ଆମ ପାଇଁ ତମାଖୁ ହଉଛି ଗୋଟିଏ ନିଶା ଦ୍ରବ୍ୟ, କିନ୍ତୁ କେତେ ଜାତିରେ ମଧ୍ୟ ଏହାକୁ ତମାଖୁକୁ ସେବନ କରାଯାଏ, ଧର୍ମ କାର୍ଯ୍ୟରେ ଲଗାଯାଏ ଏବଂ କେଉଁଠାରେ ମଧ୍ୟ ଏହାର ଔଷଧୀୟ ଗୁଣଟାକୁ ମଧ୍ୟ କୁହାଯାଏ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଦେଖିବା ପାଇଁ ସ୍ଥାନ, କାଳ ଏବଂ ମୁଁ ଆଜି ଭାରତରେ ଥିଲାବେଳେ ତମାଖୁକୁ ମୁଁ କହିବି ଯେ ଏହା ଏକ ନିଶା ଦ୍ରବ୍ୟ, କିନ୍ତୁ ଯେତେବେଳେ ମୁଁ ଗୋଟେ ଆଦିବାସୀ ପରମ୍ପରାକୁ ଯାଉଛି ସେଠି ଦେଖୁଛି ଯେ ତମାଖୁ ସେବନ ହଉଛି ତାଙ୍କର ଯୋଉ ସାଂସ୍କୃତିକ ରହିଛି ପ୍ରଥା ତାର ମଧ୍ୟ ଏକ ଅଂଶ। ତେଣୁ ଏହାକୁ ମୁଁ ସେଠି କହୁଛି ଏଇଟା ଧର୍ମ କାର୍ଯ୍ୟରେ ବ୍ୟବହାର ହଉଛି। ତେଣୁ ଏଇଟା ହଉଛି ଧାର୍ମିକ ଗୁଣ ଉପରେ ମୁଁ ତାକୁ ବେଶୀ ଆଲୋଚନା କରୁଛି। ତେଣୁ କୋଉଠି ଧାର୍ମିକ, ତେଣୁ ସ୍ଥାନ କାଳ ନେଇକିରି ଏହା ହେଇଥାଏ। ତେଣୁ ଆଜିର ଆମେ ଯୋଉ ଆମେ ପଠନ କଲେ ଏଥିରେ ଆମେ ପୁରୁଷତ୍ୱ ଓ ନାରୀତ୍ୱରୁ ଆରମ୍ଭ କରିଥିଲେ ଦ୍ୱିତୀୟ ଅଧ୍ୟାୟ। ଏଇ ଯୋଉ ଦ୍ୱିତୀୟ ଅଧ୍ୟାୟ ପରିପ୍ରେକ୍ଷୀରେ ଆମେ କହିଲେ କିପରି ସମାଜ ଏବଂ ସାମାଜିକ, ସାଂସ୍କୃତିକ ଏବଂ ଗୁଣାତ୍ମକ ଯୋଉ ମାନଦଣ୍ଡ ସୃଷ୍ଟି ହୋଇଛି ପ୍ରତ୍ୟେକ ସମାଜରେ, ଏଇ ଗୁଣାତ୍ମକ ସାମାଜିକ, ସାଂସ୍କୃତିକ ଗୁଣାତ୍ମକ ମାନଦଣ୍ଡ ପୁରୁଷଟିଏ ପାଇଁ ଅଲଗା, ମହିଳାଟିଏ ପାଇଁ ଅଲଗା ତିଆରି ହୋଇଥାଏ। ଏହା ତାର ପୁରୁଷତ୍ୱ, ଯୋଉ ପୁରୁଷ ଏହାକୁ ଗ୍ରହଣ କରେ ତାକୁ ଆମେ କହୁ ପୁରୁଷତ୍ୱ ଗୁଣରେ ସେ ଅଛି, ତାର ଅଛି, ଏବଂ ଯୋଉ ମହିଳା ତାକୁ ଗ୍ରହଣ କରେ ଆମେ କହେ ତା ଠାରେ ନାରୀତ୍ୱ ଗୁଣ ଦେଖାଯାଉଛି। ତେଣୁ ସମାଜ ସବୁବେଳେ ଚାହେଁ ଗୋଟିଏ ପୁରୁଷ, ଏଇ ଯୋଉ ପୁରୁଷର ପାଇଁ ନିର୍ଦ୍ଧାରିତ ଗୁଣାବଳୀ କି ନେଉ ଏବଂ ତାହା ତାର ପୁରୁଷତ୍ୱର ନିର୍ଣ୍ଣାୟକ ହୁଏ, ଏବଂ ନାରୀ ସୁଲଭ ଗୁଣ ଗୁଡ଼ିକ ଜଣେ ନଉ ତାହେଲେ ତାହା ତାର ନାରୀତ୍ୱର ମାନେ ନିର୍ଦ୍ଧାରକ ହୁଏ। କିନ୍ତୁ ଏଇ ଯୋଉ ପୁରୁଷତ୍ୱ ଏବଂ ନାରୀତ୍ୱ ମୁଁ କହିଛି ପାରମ୍ପରିକ ସମାଜ ଏବଂ ଅଧୁନାତନ ସମାଜରେ ଏହା କିପରି ପରିବର୍ତ୍ତନ ହଉଛି ତା ଉପରେ ମଧ୍ୟ ଆମେ ଆଲୋଚନା କରିଥିଲେ। କାରଣ ଆମେ କହିଥିଲେ ଯେ ଅନେକ ସମୟରେ ସେ ପାରମ୍ପରିକ ସମାଜରେ ପୁରୁଷତ୍ୱର ସଂଜ୍ଞା ଅଲଗା, ନାରୀତ୍ୱର ସଂଜ୍ଞା ଅଲଗା ଥିଲା, କିନ୍ତୁ ବର୍ତ୍ତମାନ ସରକାର ଏବଂ ନାରୀବାଦୀ ଯୋଉମାନେ ଆକ୍ଟିଭିଷ୍ଟ ଅଛନ୍ତି, ସେମାନଙ୍କର ପ୍ରଚେଷ୍ଟା ଯୋଗୁ ବର୍ତ୍ତମାନ ଆମେ ନାରୀ ଏବଂ ପୁରୁଷଙ୍କ ମଧ୍ୟରେ ସମାନତା ଆଣିବା ପାଇଁ ଚେଷ୍ଟା କରୁଛେ। ଏଇ ଯୋଉ ସମାନତା ଆଣିବା ପାଇଁ ଆମେ ଚେଷ୍ଟା କରୁଛେ, ସେଥିରେ ଆମର କଣ ହଉଛି? ଆମେ ତାକୁ ବିଭିନ୍ନ ରକମ ଉତ୍ସାହ ଭାବରେ ଉତ୍ସାହିତ କରୁଛେ, ପ୍ରୋତ୍ସାହନ ଦଉଛେ, ପ୍ରଶିକ୍ଷଣ ଦଉଛେ, ଯାହା ଫଳରେ କି ତାଙ୍କ ମଧ୍ୟରେ କେବଳ ସମାନତା ଆସୁନି, ନାରୀତ୍ୱ ଏବଂ ପୁରୁଷତ୍ୱର ସଂଜ୍ଞାରେ ମଧ୍ୟ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସୁଅଛି। ତେଣୁ ଏଇ ଯୋଉ ନାରୀତ୍ୱ ଆଉ ପୁରୁଷତ୍ୱର ସଂଜ୍ଞାରେ ପରିବର୍ତ୍ତନ ଆସୁଛି, ତେଣୁ ବର୍ତ୍ତମାନ ସମାଜ ସମାନତା ଆଡ଼ିକି ଗତି କରୁଛି। କିନ୍ତୁ ନାରୀତ୍ୱ ଏବଂ ପୁରୁଷତ୍ୱ ଯୋଗୁଁ ସମାଜରେ ବହୁ ପୁରାତନ କାଳରୁ କ୍ଷମତାର ଆବଣ୍ଟନ ହେଉଛି, ପ୍ରଭୁତ୍ୱ ଜାହିର ହଉଛି, ଅଧସ୍ତନତା ସୃଷ୍ଟି ହଉଛି ଏବଂ କ୍ଷମତା ସମ୍ପର୍କ ନିର୍ଦ୍ଧାରିତ ହେଉଛି। ତାପରେ ଆମେ ତୃତୀୟ ଅଧ୍ୟାୟକୁ ଆସିଲେ ଆଜି, ଯୋଉ ତୃତୀୟ ଅଧ୍ୟାୟରେ ଆମେ ଶାରୀରିକ ମାନେ ଅବତାର ଉପରେ ଆମେ ଆଲୋଚନା କଲେ। ଶାରୀରିକ ଅବତାର କିପରି ଆମର ଏଇ ଯୋଉ ସାମାଜିକ ଲିଙ୍ଗ ସହିତ ସମ୍ପୃକ୍ତ, ସେ ତା ଉପରେ ଆଲୋଚନା କଲେ ଏବଂ ଏହା କିପରି ସଂସ୍କୃତି ସୃଷ୍ଟି କରେ, ତା ଉପରେ ଆଲୋଚନା କଲେ। ଏହି ପରିପ୍ରେକ୍ଷୀରେ ଆମେ ଦୁଇଟି ତତ୍ତ୍ୱ ଉପରେ ଆଜି ଆମେ ଆଲୋଚନା କରିଥିଲେ। ଗୋଟିଏ ଥିଲା ଫେନୋମେନୋଲୋଜିଷ୍ଟ ହସେଲଙ୍କ ମତବାଦ, ଆଉ ଗୋଟିଏ ଥିଲା ମର୍ଲେ ପଣ୍ଟିଙ୍କର ମତବାଦ। ଆଉ ଆସନ୍ତାକାଲି ଆମେ ଏଇଠାରୁ ଆରମ୍ଭ କରିବେ ଜାଁ ପଲ ସାତ୍ରେଙ୍କର ଯୋଉ ଇଣ୍ଟର କର୍ପୋରିଟି ଆଣ୍ଡ ଇଣ୍ଟର ସବଜେକ୍ଟିଭିଟି ଉପରେ ଆଲୋଚନା କରିବା। ତେଣୁ ଆଜିର ଆଲୋଚନାକୁ ଆମେ ଏଇଠି ସମାପ୍ତ କରିବା। ନମସ୍କାର।